ചിത്രം തങ്ങളുടെ ആളസ സൃഷ്ടിച്ച് ശരി ആസ്വാദം ജീവന്റെ ആസ്വാദം ମହାପ୍ରଭୁଙ୍କ ଶିକ୍ଷାର ଲୀଳାର ବୈଶିଷ୍ଟ୍ୟତା ରହିଛି ସାଧକମାନଙ୍କୁ ମହାପୁରୁଷ ଯେଉଁମାନେ ଭଗବାନଙ୍କର ଭଜନ ସାଧନ କରିବେ ଯେଉଁମାନେ ଭଗବାନଙ୍କର ଭକ୍ତ ହେବେ କୃଷ୍ଣଙ୍କର ଭକ୍ତ ହେବେ ବିଶେଷ କରି ଆମର ସମ୍ପ୍ରଦାୟରେ ସମ୍ପ୍ରଦାୟରେ ଗୌଡ଼ ସମ୍ପ୍ରଦାୟରେ ତିନୋଟି ଆବଶ୍ୟକ ରହିଛି ଏଥିରେ ମହାପ୍ରଭୁ ଖୁସି ହୁଅନ୍ତି ଆଚରଣ ଆବଶ୍ୟକ ଅଛି ପ୍ରଚାର ଆବଶ୍ୟକ ଅଛି ଆସ୍ୱାଦନ ଆବଶ୍ୟକ ଅଛି କେବଳ ଆଚାର ପ୍ରଚାର ଯଥେଷ୍ଟ ନୁହେଁ ମହାପ୍ରଭୁ ଶିକ୍ଷାରେ ପୂର୍ବ ଆଚାର୍ଯ୍ୟମାନଙ୍କର ସବୁ ସିଦ୍ଧାନ୍ତ ଆଚରଣ କରିବା ଦ୍ୱାରା ଆଚାର୍ଯ୍ୟ ତିଷ୍ଠତି ଧର୍ମ ମନୋହରାଜ ଆଚାର ଉପରେ ଏତେ ସୁନ୍ଦର ସୁନ୍ଦର ସବୁ ବ୍ୟାଖ୍ୟା ରଖିଛନ୍ତି ଯେ ଆଚାରହୀନ ପୁରୁଷ ନ ପୁରନ୍ତି ପୁନନ୍ତି ନ ବେଦା ସେ ଲେଖିଛନ୍ତି ସବୁ ଚାରି ବେଦ ପଢ଼ିଥିବ କିନ୍ତୁ ସେ ଆଚାରହୀନ ପୁରୁଷ ଆଚାରହୀନ ପୁରୁଷ ପାଖରେ ଧର୍ମ କ'ଣ ରହିବ ଧର୍ମ ରହିବ ଯାହାର ଗୋଟେ ଆଚରଣ ନାହିଁ ବା ପାଖଣ୍ଡ ପାଖଣ୍ଡ ତ କୁହାଯିବନି ଏ ଯେଉଁ ଧର୍ମ ଧ୍ୱଜି ଧର୍ମ ଆମେ ଧର୍ମ ନେଇଛେ ନା ଆମେ ଧର୍ମ ଲୋକ ପରିବାର ଧର୍ମଟା ନେଇକି କ'ଣ କାମ କରୁଛୁ ଧର୍ମଟା ନେଇଛି କୁହନ୍ତି ସେମାନେ ବା ଲୋକ କ'ଣ କୁହନ୍ତି ତୁମେ ଧର୍ମ ନେଇ କ'ଣ କାମ କରୁଛ ସେମାନେ କ'ଣ କରୁଛନ୍ତି ସେମାନେ ଜାଣିଛନ୍ତି ଆମେ ଅଧର୍ମରେ ଅଛୁ ତେଣୁ କେହି ଚାହାନ୍ତିନି ଜଣେ ଧାର୍ମିକ ବ୍ୟକ୍ତି ଏଇ କାମଟା କରୁ ଭଗବାନ ବି ଖୁସି ହୁଅନ୍ତି ସେମାନେ ଅଧର୍ମ କରନ୍ତି ଧାର୍ମିକ ବ୍ୟକ୍ତିମାନେ ଯଦି ଅଧର୍ମ ପଥକୁ ଚାଲିଗଲେ ବିବଶ ବଶତ ଗଲେ ଅଲଗା ଇଚ୍ଛା ନାହିଁ ଆକ୍ସିଡେଣ୍ଟ ଯେଉଁଟା କୁହାଯାଏ ଆକସ୍ମିକ ଭାବେ ପୂର୍ବ ସ୍ୱଭାବ ବଶତଃ କିନ୍ତୁ ଜଣେ ଜାଣିଶୁଣିକି ଏତେ ଦମ୍ଭରେ ସଦୁବେଶ ନେଇ ବା ଭକ୍ତବେଶ ନେଇକି ଏ ଦୁଷ୍କର୍ମ ସବୁ କରିବା ବହୁତ ବଡ଼ ଅପରାଧ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁବାଜୀ ମହାରାଜ ଜଣେ ପ୍ରଶ୍ନ କଲେ ଯାଇଥିଲେ ଦକ୍ଷିଣାତ୍ୟ ଚୈତ୍ର ମହାପ୍ରଭୁଙ୍କର ପାଦ ପଦ୍ମ ପ୍ରତିଷ୍ଠା କରିବା ପାଇଁ କେତେ ସୁନ୍ଦର ଶିକ୍ଷା ତାଙ୍କୁ ପଚାରିଲେ ଆଜ୍ଞା ଆପଣ ଆପଣ ତ ବହୁତ ପ୍ରଚାର କରୁଛନ୍ତି ବହୁତ ତ୍ୟାଗୀମାନେ ସବୁ ଆସୁଛନ୍ତି ଆଉ କିଛି କିଛି ଲୋକ ବି ପଳେଇ ଯାଉଛନ୍ତି ବିବାହ ହେଇଯାଉଛନ୍ତି ଭକ୍ତିଦାନ ସୁର ଠାକୁର ପ୍ରଭୁବାଜୀ ମହାରାଜ କହିଲେ ମୋତେ ଅନ୍ୟର ଦୋଷ ଦେଖିବା ପାଇଁ ସମୟ ନାହିଁ ମୁଁ ଭାବୁଛି ସେମାନଙ୍କର ବହୁତ ମଙ୍ଗଳ ହେଇଛି ସେମାନେ ହରିଭଜନ ଠିକ୍ସେ କରିବେ ଆଉ ଠିକ୍ କରୁଛନ୍ତି କାହିଁକି ନା ଯଦି କପଟ ବେଶରେ ସେମାନେ ରହିଥାନ୍ତେ ସାଧୁ ବେଶରେ ତାହେଲେ କ'ଣ କରିଥାନ୍ତେ ଆଜି ଯଦି କପଟ ବେଶରେ ସେମାନେ ରହିଥାନ୍ତି ସାଧୁ ବେଶ ରହିଛନ୍ତି କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ଦୂଷିତ ଚେତନା ଗୁପ୍ତରେ ସେଥିପାଇଁ ସେ ସବୁ ପୁରା ଷ୍ଟ୍ରିକ୍ଟଲି ନାଲି କପଡ଼ା ଆଗରୁ ସେମାନେ ଭକ୍ତି ଠାକୁରଙ୍କ ପୂର୍ବରୁ ନାଲି କପଡ଼ା ଥିଲା ସମସ୍ତେ ଆଚାର୍ଯ୍ୟମାନେ ସବୁ କରିଛନ୍ତି ରାବଣାଚାର୍ଯ୍ୟ ଧଳା ପିନ୍ଧିଲେ ଗୋଟେ ଲୋକଟା କ'ଣ ଧଳା ପିନ୍ଧିଲେ ଆପଣ ତା ଦେଖି ତାର ଜାଣିପାରିନି ବାବାଜୀ କିଏ ସେ ଗ୍ରୋହୀ କିଏ ସେ ସେମାନେ ସବୁ ଦୂର ଦୁଷ୍କର୍ମ କଲେ ପର ନାରୀ ଅପର ଅର୍ଥ ଏହା ପ୍ରତି ସେ ତ ପତିତ ଅବସ୍ଥା ରହିଲା ସେ ଧର୍ମ କ'ଣ ଆଚରଣ କଲା ପର ନାରୀ ପ୍ରତି ତାର ଲୋଲୁପତା ରହିଲା ଆପର ଧନ ପ୍ରତି ସବଳ ପରର ଧନକୁ ଆଣି ମୁଁ ଭୋଗ କରିବି ପର ନାରୀ ସାଙ୍ଗରେ ମୁଁ ଭୋଗ କରିବି ଇଏ କ'ଣ ଧର୍ମ ଧାର୍ମିକ ଲୋକ ବି ତାଙ୍କର ଏ କାର୍ଯ୍ୟ କରୁନାହାନ୍ତି ପର କିଛି ତାଙ୍କର ନେତା ନିଜ ସେଥିପାଇଁ ତାଙ୍କୁ ବେଦ କରିଦେବେ ତ ବିବାହ ହଉ ନିଜ ଧନ ରୋଜଗାର କର ନିଜର ସ୍ତ୍ରୀ ସହିତ ରୁହ ଏଇ ଧର୍ମରେ ଆଚରଣଟା ବଡ଼ ଜିନିଷ ନା ଆଚାର ତିଷ୍ଠ ଧର୍ମ ପ୍ରଚାର ସେକେଣ୍ଡ ଷ୍ଟେଜ୍ ତୁମେ ଆଗେ ଆଚରଣ କରିବାକୁ ପଡ଼ିବ ତୁମର ଆଚରଣ ନାହିଁ ମାନେ ତୁମେ ଯେଉଁ କଥାଗୁଡ଼ା କହୁଛ ଗୁରୁଦେବ କହୁଛ ସେଟା ସବୁ ବ୍ଲାକ୍ ଫାୟାର ସେଇଟା କିଛି ଆମେ
যে জানেনি, যে আচার্যকে ভেটিনি, যে তত্ত্ব জানেনি, তাকে আগে তুমি কথা কয়। আমি শুধু তো কষা ডাউন ডাউন করছু, বুঝিপারছ না নাই আমাদের কোন কষারি ঘর পারা কষারি কড়া ঘর বুঝিপারুন, কষা ঘর যারা কষা তৈরি করতে যে পিত্তল কষা সব তৈরি সে কোন করে তাকে সবাই ডাঁ ডাঁ সেটি যে পারা রয়েছে তাকে তুমি কষাকে বাটে দেলে সে উড়ি পড়াইব। কষারি ঘর পারা মতো কষা ডাউন ডাউন করছু ছোট বেড়ে সব শুনেছি যে ন জানি দিও তুমি তাকে বুঝেও। আমি সাধক জীবন দেখি আমাকে আর তুমি ঠকাই পারি, আমি ভগবান ন পাইপার ঠকরে পড়ে না, এটা মনে রাখতে আমাকে ঠকাই পারি প্রভুকে ন পাইপার সত্য রাস্তা আমি জীবন দেখেছ। আগে আচার পরে প্রচার, আচরণ নকলে ধর্ম তোমার পাখে বল রহলানি। তুমি যেটা কোচ সব থিওরিটিক্যাল জিনিসটা গুরুদেব কুহ খালি বেকার যে কোনো ব্ল্যাক ফায়ার বুঝিবার না লোক ঘোড়িয়া নেই কোণ করা যায় পুলিশ যেতে পারে যে করোনা ফরোনার লোক সে ফায়ার রাখেছে গুলি মারিয়া রাখে। হ্যাঁ লাভাজ কলে কিন্তু দেখি না পক্ষী পাখি গোড়া সে দেখ উপর সব ঢোটা মারি পড়ে করুন তার কথাটা হচ্ছে কেবল এয়া আচরণ নাই সে কথাটা কৌছি সে কথার কিছু মূল্য না সেটা তাকে তার অনর্থটা বৃদ্ধি হয়ে চালিব কাই অনর্থ বৃদ্ধি হব না সে যেতবে এই কথা গুড়া কহিলা তাকে লোক কোণ ভাবিবে বড় সাধু বলে ভাবি তাকে তো সব আসি অনর্থ পৌঁছে সম্মান দেবে ধন পৌঁছে সব পৌঁছে সে নিজে আচরণ করবে তো তাকে বল মিলবে তাকে যে ধন মিলবে সম্মান মিলবে তার দূরা দুরবিসন্ধিতা বা তার অভিনিবেশটা বিশ্ব অভিনিষ্ঠ তার বড়ি বিশ্ব অভিনিষ্ঠ বড়ি সেপাই আচরণটা বহুত বড় জিনিস। প্রচারক তুমি বাহারি আমি চাহুছ ভাল হরি কথা কহবা লোক মানুষ উপকার করা তুমি চিন্তা কর হরি পাখে তোমার প্রভু পাখে তোমার কেতে তোমার প্রতি জাগ্রত হলে তুমি কাকু ভগবান কথা কে তোমার যদি প্রত্যক্ষ ভূমিকা অন্তর ভিতর কিছু অনুভব দিয়ে পারি গোটে সম্বন্ধ গোটে ভক্ত হঠাৎ ভারি কষ্ট যে বনাচ্ছে তাকে ধন্যবাদ কিন্তু সে গোটে বহু জন্মর গোটে সম্বন্ধকে সে কাটুছে কোণ কাটুছে তুমি যেত ভক্ত হল কটিব না কটিক ভক্ত হয়েছ না দেখু না তোমা আম ঘর কটিব তুমি সেটি যাইপারি তো ভাল পাইবে কে বাপ মা পেঁয়াজ রসুন খাইবে তোমাকে সাহায্য করবে তোকে গোটে রিলেসন কাটিয়া পড়ে কিন্তু রিলেশন যেটা আত্মাটা না সে রিলেশন কাটি দেব পুঁ খোঁজ ধরম পুয় শুনছ না ধরম পুয় ধরম ভাই ধরম পুয় করি ধরম ভাই করি বাবা করি তোমার অছে না রে ধরম নাই তোমার গোটে কোণ গোটে ভালো শব্দ মজা করে জাঁ সঙ্গাত সঙ্গাত বসে মো সঙ্গাত বসে সঙ্গাত মানে সে মরিযে গঞ্জামে সবুটে আগে পুরোনা লোকটা সব সেমি সঙ্গাত আমার সঙ্গাত তো কিছু কইপারিবেনি তার খাওয়া পিবা ভাল মন্দ সব তার গোটে সুখ মিলুছে না তুমি দেখ যে বি গোটে বাহার দুনিয়ারে যে পারিবারিক অসুবিধার পড়েছে তার তার স্ত্রী ছুয়া পেলে ভালো সে কোণ করছে গোটে সঙ্গাত কাল ধরম পো করছে সম্পর্ক তো আমি দেখলাম ভক্ত কাটিয়া চেষ্টা করছে তাকে আনি পুরো কোণ করছে ছাড় দেছে সে রইপারি কি তা সে আত্মা না তা কোণ তাকে গুরু আর কৃষ্ণ সাথে সম্পর্ক জুড়িয়া পড়ে সে ন জুড়ি পারলা সম্পর্কটা মু তোমার সাথে কথা কৌছি এ খাইলু কে রইলু কে ভালো রইলু কে না তুমি ভালো হয়েছ তোমাকে তোমার কেউ কোণ আসবে তোমার কাজ সম্পর্ক ন জুড়ি পারে কয়া নাইট রইলি পড়ে সম্পর্কটা আত্মা না আমি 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 যে ভক্ত বনাচ্ছে ভালো কত জন্ম কষ্ট পাই পেয়ে আসছে নর্ভকু যাই কিন্তু
ବଡ଼ ରେସପନ୍ସିବୁଲ ତାଠୁ ସେକେଣ୍ଡ ରେସପନ୍ସିବୁଲ ହେଲା ଆପଣଙ୍କୁ ନେଇ ଆସିଲେ, ସେଟା ବି ବଡ଼ କଷ୍ଟ। ସେଟା କ'ଣ ଅଛି ଉଠେଇଦେବ, ତାପରେ ତାଙ୍କୁ ମାଟିରେ ଖୋଳିକି ଲଗେଇକି ବଞ୍ଚେ ବଞ୍ଚେ ଶୁଖିଯିବ, ଛାଇ ନକଲେ ଚେର ଧରିନେଲା ଫଳ ଫୁଲ କି ନାହିଁ, ସର୍ଟ ପଡ଼ୁଥିବ ତାର କ'ଣ ଖତ ସର୍ଟ ପଡ଼ିଲା କି କ'ଣ ସର୍ଟ ପଡ଼ିଲା ତାକୁ ଦେଲେ ସେ ଫଳ ଫୁଲ। ତିନିଟା ଷ୍ଟେଜ୍ ଗୋଟେ ଗଛର ଅଛି, ସେଟା ଭକ୍ତର ଗୋଟେ ତିନିଟା ଅବସ୍ଥା ଅଛି। ସେ ନ ପାଇଲା ମାନେ ତାକୁ ତ ଭାଇବା ଭଳିଆ ଲାଗିବ, କେଉଁ କାହିଁକି ଆଉ ସବୁ କଲି କିଛି ଗୋଟେ ମୋତେ ସୁଖ ଦାନ ଆଶ୍ରୟ ଦାନ ଯୋଉ ଷ୍ଟେଜ୍ଟା ଏଇ ତ ମନ ପଡ଼ିଗଲା ଆଶ୍ରୟ ପ୍ରଥମ ହେଲା। ତାପରେ ମହାପ୍ରଭୁଙ୍କର ତିନିଟା ଲୀଳା ଅଛି, ମହାପ୍ରଭୁଙ୍କର ଆଚରଣ ଲୀଳା ସବୁ ରହିଲା, ଯାହା ସବୁ ମହାପ୍ରଭୁ ସବୁବେଳେ ଆଚରଣ ସବୁବେଳେ ରହିଛନ୍ତି, ପ୍ରଚାରକୁ ବାହାରିଲେ ଆସ୍ୱାଦନ ପର୍ଯ୍ୟନ୍ତ ସବୁବେଳେ ଆଚରଣ ରହିଲା, ଆଚରଣଟା ସବୁବେଳେ କଣ୍ଟିନ୍ୟୁ କରିବ। କିନ୍ତୁ ଆଚରଣ କରି ବିଶେଷ ଶିଖେଇଛନ୍ତି ଭକ୍ତିର ନବଦେବୀ ଲୀଳାକୁ ଆଚରଣ ଲୀଳା କୁହାଯାଏ, ଭ୍ରମଣ ଲୀଳାକୁ ଭ୍ରମଣ କୋଉଟା ଦକ୍ଷିଣାତ ଗଲେ ସବୁ ଗଲେ ଏଇଟା ପ୍ରଚାର ଲୀଳା, ସିଦ୍ଧାନ୍ତ ପର୍ବ ହେଇକି ଜୀବନ କାଟିକି ଆସେ। ଆସ୍ୱାଦନ କୋଉଠି ଗଲେ ଆଧ୍ୟାତ୍ମିକ, ଯେ ଆମେ ମନ୍ତ୍ର ବ୍ୟବସାୟ ନୁହନ୍ତି, ଆମର ଗୁରୁଦେବ କୁହନ୍ତି ଗୁରୁ ମନ୍ତ୍ର ବ୍ୟବସାୟ ନୁହେଁ, ମନ୍ତ୍ର ନେଇଯା ତୁମେ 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 ଯାହା କରୁଛ କର, ନାଇଁ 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 ଗୁରୁମାନେ ଦିଟା ଜିନିଷ ପାଇଁ, କାରଣ ସିଏ ଯଦି ନେଇକି ଯଦି ପଇସା ପତ୍ର ସର୍ଟ ରହିଲା ସେ କାମ ନ କଲା, ସେ କ'ଣ ନିୟମ ମାନିବେ କି, ସେ କିଛି ନିୟମ ମାନିବେ, ଚାରିଟା ନିୟମ ମାନିବନି, ତାର ଯାଇ କେଉଁଠୁ ବାହାରକୁ ପଳେଇବ, ପଇସା ପଇସା ହେଲାନି ତାର କୁଆଡ଼େ ପଳେଇଗଲା, ଯାଇକି ସେ କ'ଣ କରିବ, ସେଠି କାମଦାମ କରିବ, ତାର ଆମିଷ ଖାଇବ ନା ପିଆଜ ଖଣ୍ଡ ଖାଇବ ନା ଜପ କରିବନି, ଗଲା ତାକୁ ବୁଝି ସେ ରେସ୍ପନ୍ସିବୁଲ ମେଟେରିଆଲ ସ୍ପିରିଚୁଆଲ ଦୁଇଟା ରେସ୍ପନ୍ସିବୁଲ ହେବାକୁ ପଡ଼େ, କାରଣ ନିୟମ ମାନିବେନି, ତାଙ୍କର ପଇସା ଦରକାର ପଳେଇବେ କୁଆଡ଼େ କଟେଜ ପଳେଇଯିବେ, ଗଲା ଭକ୍ତି କରିପାରିବେନି। ଆଣିକି କୃଷ୍ଣ ସହିତ ସମ୍ବନ୍ଧ ଲଗେଇବାକୁ ପଡ଼େ, ସମ୍ବନ୍ଧ ଗଲା ପରେ ସମ୍ବନ୍ଧ ହେଇଗଲା, ଗଛ ଚେର ଲାଗିଗଲା, ତାପରେ ପୁଣି ଶ୍ରବଣ କୀର୍ତ୍ତନ ସେବା, ଯେମିତି ଗଛ ଫଳ ଫୁଲ ଧରୁଛି ସେଭଳିଆ ଶ୍ରବଣ କୀର୍ତ୍ତନ, ତାର କ'ଣ ଅସୁବିଧା ରହୁଛି କ'ଣ କରୁଛି ତାକୁ ଦାୟିତ୍ୱ ନେଇକି ତାର ସେ କେମିତି ସେଟା ପାଇବ। ତେଣୁ ଆମ ଜୀବନରେ ବି ସେଇଭଳିଆ ହରି କଥା ଆମେ ପ୍ରଚାର କରୁଛୁ, ଭଲ ପ୍ରଭୁଙ୍କର କଥା ଜଗତ ହେବା ଦରକାର ନା, ଏତେ ଅପଧ୍ୱନୀୟ ତୁମେ ଯଦି ଆଚରଣ କରୁନ କରିବ ଗୋଟେ ସମାଜରେ ଗୋଟେ କ'ଣ ଉତ୍ପାଦ ସୃଷ୍ଟି କରିଦେବ, ତୁମେ ଯିଏ ଯିଏ ପ୍ରଚାର କଲା ତାର ଫଲୋର କିଛି ଅନୁଗାମୀ, ତାର କିଛି ଅନୁଗାମୀ ହେଇଯିବ, ତାର ତାହେଲେ ଅନୁଗାମୀ ହେଇଯିବେ, ଅନୁଗାମୀ ମାନେ କାହାକୁ ଫଲୋ କରିବେ ପ୍ରଚାରକୁ, ଯଦି ପ୍ରଚାର କର ଆଜି ଉନ୍ନତି ନ ହେଇପାରିଲା ଅନୁଗାମୀ ମାନେ ସେମାନେ ସେଗୁଡ଼ିକ ସବୁ ତାକୁ ଦେଖି ସମାଜର ଲୋକମାନେ ପୁନିନ୍ଦା, ଆଉ ଯଦି ପତନ ହେଇଗଲା କରିଦେଲେ କ'ଣ ଗୋଟେ ବହୁତ ବଡ଼ ସମାଜ ଉପରେ ଇଫେକ୍ଟ ପଡ଼ିଛି, ଆଉ ଲୋକ ସାଧୁ ବିଶ୍ୱାସ କରିବେ କରିବେ ବର୍ଣ୍ଣାଶ୍ରମ ସିଷ୍ଟମରେ ସେ ହେଇଗଲେ କ'ଣ କ୍ଷତି ହେଇଗଲା, ସେ ଭଗବାନ ଛଅଶହ ଠାକୁର ପ୍ରପାଜୀ ମାନେ ସେୟା କରେ, ଏ ଦୂରାଚାରୀ କାମ କରିବା ପାଇଁ ବିବାହ ହେଇଛି ଏଇଟା ଭଲ, ପରସ୍ତ୍ରୀ ସହିତ ସମ୍ପର୍କ ରଖିବା ପାଇଁ ବିବାହ ହେଇଗଲେ ଭଲ, ବର୍ତ୍ତମାନ ସେ ବୁଝିପାରିବେ ସଂସାରଟା କ'ଣ, ତାଙ୍କ ଦୈନ୍ୟତା ଆସିବ ଭଲ, ତାଙ୍କ ହରିଭଜନ ଠିକ ହବ, କଷ୍ଟ ମାୟାର ଲାତ ଖାଇଲେ ଠିକ ହରିଭଜନ କରି, ଆଉ ସେ ସମୟରେ ସେଟା ଥିଲା, ବର୍ତ୍ତମାନ କ'ଣ ବର୍ତ୍ତମାନକୁ ମାୟାର ଲାତ ଖାଇଲେ ଯେ ହରିଭଜନ କରିପାରିବ, ଯେତେବେଳେ ସ୍ତ୍ରୀମାନେ ସେମିତି ଥିଲେ ସବୁ ଥିଲେ, ବର୍ତ୍ତମାନ ତ କେବଳ ଗୋଟେ ଭଗବାନଙ୍କର ଭରସା ଯଦି କାହାର ଥିବ ଭାଗ୍ୟ ଥିବ, ଯଦି ପ୍ରଭୁଙ୍କର ଗୁରୁଦେବ କୁହନ୍ତି ଯଦି ପ୍ରଭୁଙ୍କର ଅଶେଷ ଦୟାକାର ଥାଏ ସେ ଗୋଟେ ସ୍ତ୍ରୀ ପ୍ରାୟ ଭକ୍ତ ସ୍ତ୍ରୀ ପାଇ ଭଗବାନଙ୍କର ଦୟା ହେଲେ ନହେଲେ ଆଜି ସହଜ ନୁହେଁ, ପଚାର ତୁମେ ଯେଉଁମାନେ ସଂସାର ବିବାହ ହେଇଛ ଯେଉଁମାନେ ବିବାହ ହେଇଛ ତାଙ୍କର ପଚାର ତାଙ୍କୁ ଦୁଇଟା ରୂପ ଗୁରୁଦେବ ସିଧା ଖୋଲାଖୋଲି କଥା ସବୁ ଖୋଲାଖୋଲି କଥା ଦୁଇଟା ରୂପ
ବାହାରେ ଗୋଟେ ରୂପ, ଭିତରେ ଗୋଟେ ରୂପ। ଭିତର ରୂପ ବିବାହ ହେଇଗଲା ପରେ ଭିତର ରୂପଟା ଦେଖିବ ଚିହ୍ନିବ ତାଙ୍କୁ। ଏମ୍ ଷ୍ଟେଟ୍ ସେ ସବୁ କହିଛନ୍ତି ଶିକ୍ଷାଗୁଡ଼ା ସବୁ ସତ୍ୟ ଆଉ। ସେଥିପାଇଁ ଜଣେ ସାଧୁ ଯେତେବେଳେ ସେ ରାସ୍ତାକୁ ଛାଡ଼ି ଦେଇଯାଉଛି, ତୁମର ଦୋଷ ଦୁର୍ବଳତା ଅଛି ମାନେ, ତୁମର ୱିକନେସ୍ ଅଛି ମାନେ ତୁମେ ପ୍ରଚାରକୁ ବାହାରିବ, ବରଂ ତୁମେ ଆଗେ ଚେଷ୍ଟା କର କେମିତି କନଫିଡେନ୍ସ, ନିଜ ଭିତରେ କନଫିଡେନ୍ସ ଆଣିବ, ନିଜେ କେମିତି କ'ଣ କରିବ ଆଚରଣଟା କରିବା ପାଇଁ ଚାହିଁବ। ଆମେ 100% ଆଚରଣ ନ କରିପାରିଲେ ବି, କିନ୍ତୁ ଗୋଟିଏ ଜିନିଷ ଯେମିତି ମହାପ୍ରଭୁଙ୍କ ଧାରାରେ କଳଙ୍କ ନ ଆସିବ, ଆଉ ମୋ ଦ୍ୱାରା ଯେମିତି ଭକ୍ତମାନେ କିଛି ଏ ପଥକୁ ନ ଛାଡ଼ିବେ। ସମାଜରେ ଯଦି ଜଣେ କିଛି ଖରାପ କାମ କରିଦେଲା, ଲୋକ କ'ଣ କହୁଛନ୍ତି, ଇସ୍କନ ଇସ୍କନ ଡିଭୋଟି ଏଇଟା କରିଦେଲା ଲୋକ, ଯେଉଁଠି ଯେଉଁ ଭକ୍ତଟା ଖରାପ କାମ କରିଦେଲା, ଇସ୍କନ ନାଁ ପଡ଼ିଲା ନା, ଇସ୍କନ ତୁମେ ତିଆରି କରିଛ, ତୁମେ ସବୁ ଅପରାଧକୁ ନେଇକି ହିଁ ଅର୍କକୁ ଯିବ। ଯେଉଁ ଭକ୍ତ ପ୍ରଭୁପାଦ ଏତେ 70 ବର୍ଷ ବୟସରେ ଏତେ କଷ୍ଟ ଆଜି ସେ ଏତେ ବଡ଼ ସଂସ୍ଥା ତିଆରି କରିଛନ୍ତି, ନିଜ ପରିବାର ଛାଡ଼ିକି ବିଦେଶୀ ଲୋକଙ୍କୁ ନେଇ କମ୍ କଷ୍ଟ କରି ବୃଦ୍ଧ ବୟସରେ ଏମାନଙ୍କୁ କଣ୍ଟ୍ରୋଲ କରିବା, ବିଦେଶୀ ଭକ୍ତମାନଙ୍କୁ ଧରି ତାଙ୍କ ଦ୍ୱାରା ମିଶନ ତିଆରି କରିଛନ୍ତି। ଆଉ ତୁମେ ସବୁ ଲିଡର ହବ, ବଡ଼ ବଡ଼ ପୋଜିସନକୁ ଯିବ, ଆଉ ଯଦି ପ୍ରଭୁପାଦଙ୍କର ବଦନାମ ହେଇଗଲା, ତୁମେ କାହିଁକି ଏତେ ବଡ଼ ପୋଜିସନକୁ ଯାଉଛ, ତୁମେ ତା ପୂର୍ବରୁ ଚିନ୍ତା କର, ସବୁବେଳେ ଚିନ୍ତା କର ମୋର ସ୍ଥିତି କ'ଣ, ମୁଁ କାହିଁକି ଏତେ ବଡ଼ ପୋଜିସନକୁ ଯିବି, ପୁଣି କାହିଁକି ଛାଡ଼ିବି, ବେଟର ହେଉଛି ପଳାଅ। ଯଦି ତୁମର ସେସବୁ ଭାବନା ଅଛି ପଳାଅ, ସିଧା ପଳାଅ, ଆତ୍ମହତ୍ୟା କରିଦେବ। ପ୍ରଭୁପାଦ ଷ୍ଟ୍ରେଟ୍ ଏ କଥା କହିଲେ ନା, ତାସି କାହିଁକି ହେଉଥିଲେ, ସମାଜର ଉତ୍ପାତ ହେଇଯିବ, ବହୁତ ବଡ଼ ଉତ୍ପାତ ହେଇଯିବ। ତେଣୁ ଆଚରଣଟା ବଡ଼ ଜିନିଷ, ଆଚରଣଟା ନ ରହିଲେ ଆମେ ପ୍ରଚାର କରିଦେବା ଆଉ ସବୁ ବିଭିନ୍ନ ଲୋକମାନଙ୍କର କ'ଣ ଧର୍ମର କ'ଣ ବଳ ଆଉ କ'ଣ ରହିବ, ପ୍ରଭୁ କ'ଣ ଖୁସି ରହିବେ। ଆଉ ଅର୍ଥ ସହିତ ସବୁ ତା ରହିଲା, ତୁମେ ପ୍ରଚାର କରିପାର କିନ୍ତୁ ତୁମର ଆଚରଣ ହିସାବରେ କରିବ। ବସ୍ତ୍ର ନେଉଛ ଖୁବ ସାବଧାନରେ, ତିଳକ ଧାରଣ କରୁଛ, ସେଥିପାଇଁ ଭକ୍ତିମନ ଠାକୁର ପ୍ରଭୁପାଦ ଭକ୍ତିମନ ଠାକୁର ତ ପଚରା ଗଲା କୋଉଠି, ସେ ତ ଥିଲେ ମେମ୍ବର କୋଉଠି ଆମର ଜଗନ୍ନାଥପୁରରେ, ତାଙ୍କୁ ପଚାରିଲେ ଆପଣ ତିଳକ କାହିଁକି କରୁନାହାନ୍ତି, ସେ କହିଲେ ନା ମୁଁ ତିଳକ କରିବି, ମୋ ଗୁରୁଦେବ ମୋତେ ତିଳକ ଦେଇନାହାନ୍ତି। ସେଥିରେ କ'ଣ କରୁଥିଲେ, ସେ ଜଜ୍ ଥିଲେ ନା, କ'ଣ ଥିଲେ, ମାଜିଷ୍ଟ୍ରେଟ ଥିଲେ ନା, ମାଜିଷ୍ଟ୍ରେଟ ଥିଲେ, ମାଜିଷ୍ଟ୍ରେଟ ଥିଲେ। ସେ ନିଜେ କହୁଥିଲେ ସଂସାର କେତେବେଳେ ସବୁ ସଂସାର ସବୁବେଳେ ବଡ଼ ବଡ଼ ପଦବୀରେ ଥିବା ଓକିଲମାନେ ଜଜ୍ ମାନେ ସବୁ ତିଲକମାନେ ବସିବେ, ସେ ନିଜେ ମାଜିଷ୍ଟ୍ରେଟ ହେଇଥିଲେ, ତିଲକ ଲଗାଉଥିଲେ କାରଣ ମୁଁ ରହୁଛି ନା କେଉଁଠି ବେଟର ଲେବୁଲରେ କାମ କରୁଛି ନା, କାଳେ ମୁଁ ଜଣେ କିଏ କ'ଣ କହିଦେବ ମୋ ଧର୍ମ ବୋଲି। ଆମେ ଭଗବାନ ଆମର ବହୁତ ଆଚରଣ ଉପରେ ଧ୍ୟାନ ଦେବାକୁ ପଡ଼େ, ଧର୍ମଟା କେବେ ଭୁଲିବେନି, ଧର୍ମର କଥାର ବହୁତ କଥା କଥା କହିଲେ କ'ଣ ତୁମର ଆଚରଣଟା ନାହିଁ, ଆମେ ସେଇଟା ଆମେ ମାନିବୁନୁ, ଯିଏ ନ ଜାଣିଛି ତାକୁ ବୁଝେଇବ, ଆମେ ସେଗୁଡ଼ାକ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ। ତୁମେ ସେବା କରୁନ, ତୁମର ସେବା ଉପରେ ଭଗବାନ କିଛି ନାହିଁ, ତୁମ ଭଗବାନଙ୍କ ପ୍ରତି କଥା, ତୁମେ ଖାଲି କଥା କହୁଛ, ତୁମେ ସେ କଥା କହିଲେ କ'ଣ କିଛି ଭୁଲ ହେଉଛି, 5 ପଇସା କିଛି ଭୁଲ ଆମେ ଗ୍ରହଣ କରିବୁନୁ, ଅନ୍ୟ ଲୋକମାନଙ୍କ ପାଇଁ ସେଟା ହେଇପାରେ। ଆମେ ଆମ ଗୁରୁଙ୍କ ପାଖରୁ ଶିଖିଛୁ, ଶୁଦ୍ଧ ଭକ୍ତଙ୍କ ପାଖରୁ, ତୁମର ତ ପ୍ରୀତି ସମ୍ବନ୍ଧଟା ନାହିଁ ଭଗବାନ ପାଇଁ, ଭଗବାନଙ୍କ ପାଇଁ ତୁମର ଭଗବାନ ପ୍ରତି ମମତା ନାହିଁ, ତୁମେ ଯେଉଁ କଥା ଗୁଡ଼ା କହୁଛ ସେଟା କ'ଣ ଅଛି, ଏଟା ଜ୍ଞାନ ଗୁଡ଼ା ଖାଲି ଶୁଷ୍କ ଜ୍ଞାନ ଗୁଡ଼ା, ତୋର ଅଭିଜ୍ଞତା କିଛି ଅଛି କି, କିଛି ଅଭିଜ୍ଞତା ନାହିଁ। ସବୁ ଜ୍ଞାନ କହିସାରିଲା ପରେ ଲାଷ୍ଟକୁ ଗୋଟେ ଜ୍ଞାନ କହିବାକୁ ପଡିବ, ଏବେ ଇଂଲିଶରେ ମୁଁ କହୁଥିଲି ଆସିକି ଗ୍ରାମର ପଢ଼ୁଛନ୍ତି କାହାକୁ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ତାଙ୍କର ଭିତରେ ବିଶ୍ୱନାଥ ଠାକୁର ପଢ଼ିଲେ ନା 25.5 ନା 24.5 ସେମିତି ଅକ୍ଷର, ହଁ 25.5 ଅକ୍ଷର, ସେଇଟା କୃଷ୍ଣାଷ୍ଟମୀ ଗୋସ୍ୱାମୀଙ୍କର ସାଥିରେ ମିଳୁନି, ସିଏ କାଲକୁଲେସନ କଲୁ ଅକ୍ଷର ଗୁଡ଼ାକୁ, କାମ ଗାୟତ୍ରୀ ଅକ୍ଷର ଗୁଡ଼ାକ କାଲକୁଲେସନ କଲେ ମିଳୁନି, ତାଙ୍କ ମନରେ ସନ୍ଦେହ ହେଲା କ'ଣ ସିଏ, ପୁଣି କୃଷ୍ଣଦାସ କବିରାଜ ଗୋସ୍ୱାମୀ ତାଙ୍କୁ କିଏ ପ୍ରଶ୍ନ ପଚାରିବେ, ସେ ତ ଗୋବିନ୍ଦଙ୍କର, ସେ କେମିତି ଲେଖିଲେ, କାହିଁକି ଲେଖିଲେ, ଇଏ ତ ପଣ୍ଡିତ, ଇଏ ତାଙ୍କର ଦେଖିଲେ ମିଶୁନି ଠିକ୍ ସେ, ଏଇଟା କେମିତି ହେଲା ଏମିତି, ମୁଁ ପଚାରିପାରିବିନି, ପଚାରିଲେ ମୋର ଅପରାଧ ହବ, ମୁଁ ନର୍କୁ ଚାଲିଲି, ମୁଁ ଚିନ୍ତା କଲି ନାହିଁ ମୋ ରାଧା କୁଣ୍ଡରେ ପ୍ରାଣ ତ୍ୟାଗ କରିଦେ, ନିଜେ ଆସିଲା ପହଞ୍ଚିଲି, ସେ ବୁଝେଇଦେଲେ ନା ନା ତୁମେ କାହିଁକି ତ୍ୟାଗ କର,
ଏଇଟା ଏଇ ଏଇ ହିସାବରେ କୃଷ୍ଣ ଲେଖିଛି। ସଂସାର ସବୁ ଜ୍ଞାନ ସେ କଣ କରୁଛ, ସେ ରୋଷେଇ କରୁଛନ୍ତି ନା, ରାଧିକାର ପକର୍ଣ୍ଣ ବିବିଧ ଭଞ୍ଜନ ପରମାନନ୍ଦ କୃଷ୍ଣ କରେ ନ ଭଜନ। ତୁମର ପ୍ରଚେଷ୍ଟା କିଛି ନାହିଁ କୃଷ୍ଣଙ୍କୁ ସୁଖ ଦେବାର, ତୁମେ କ'ଣ ଏସବୁ ଭକ୍ତି ରହସ୍ୟ କିଛି ବୁଝିପାରିବ? ତୁମ ହୃଦୟଟା କାନ୍ଦୁନି, ତୁମେ ତୁମର ଲାଭ ପୂଜା ପ୍ରତିଷ୍ଠା ପାଇଁ ବ୍ୟାକୁଳ ହଉଛ, ବଞ୍ଚିବା ପାଇଁ ଜଗତ କରିକି ଭକ୍ତି ଜୀବନରେ ମୁଁ କେମିତି ଟିକିଯିବି ତୁମେ ଚେଷ୍ଟା କରୁଛ। ମୁଁ କେମିତି ବଞ୍ଚିଛି, ବହୁ ଲୋକ ବଞ୍ଚିଯାଉଛନ୍ତି, ମୁଁ ବଞ୍ଚିଯିବି। ଇଏ ବଞ୍ଚିବାର ଆମେ ବଞ୍ଚିବା ପାଇଁ ଏଠି ଆସୁନେ, ମରିବା ପାଇଁ ଆମେ ଆସିଛେ। ସେଥିପାଇଁ ସେ କୁହନ୍ତି ଏ ଜରତ ଗବ ଶରୀର, ସେ ଭକ୍ତି ଠାକୁରଙ୍କର ସେ ଶବ୍ଦ, ଏ ଜରତ ଗବ ଶରୀରଟା ମୁଁ କୃଷ୍ଣ ସେବାରେ ଆହୁତି ଦେଇଦେବି। ତାଙ୍କର ସୁଶବ୍ଦରେ କୃଷ୍ଣଙ୍କ ସେବାରେ ମୁଁ ଆହୁତି ଦେଇଦେବି କୃଷ୍ଣଙ୍କ ସୁଖ ପାଇଁ। ଏସବୁ ତତ୍ତ୍ୱ କେଉଁଠି ଅଛି? ଖାଲି କଥା, ଭଗବାନ କଥା କିଛି କେତେ ନାହିଁ, ଭଗବାନ ପ୍ରଭୁଙ୍କର କଥା କହିବା ଦରକାର, କିନ୍ତୁ ତୁମର କିଛି ପ୍ରତ୍ୟକ୍ଷ ଅନୁଭବ ରହିବା ଦରକାର, ନହେଲେ କଥାର କଥା ବଡ଼ ନୁହେଁ। ସୁଖଦେବ ଗୋସ୍ୱାମୀ ଯେତେବେଳେ କଥା କହୁଥିଲେ ବସିଥିଲେ କିଏ, ଲେଖିବା ଲୋକ ବସିଥିଲେ ସେଠି, ଯେ ସମାଧିର ଭାଷ୍ୟ ଲେଖିଛନ୍ତି କିଏ, ବ୍ୟାସଦେବ। କିନ୍ତୁ ସୁଖଦେବ ଯେତେବେଳେ କହୁଥିଲେ, ସୁଖଦେବଙ୍କ ମୁଖରୁ ଯେଉଁ ଭାଗବତରା ଶୁଣା ଶୁଣୁଥିଲେ, ନାରଦ ଶୁଣୁଥିଲେ, ସମସ୍ତେ ଋଷିମାନେ ଶୁଣୁଥିଲେ, ସେ ଶ୍ଳୋକର ଅର୍ଥଟା ସେ ଶୁଣୁନଥିଲେ। ସେ ଯେଉଁ ଶ୍ଳୋକଟି କହୁଛି ସେ କ'ଣ ସେଠି ଶ୍ଳୋକ ତାତ୍ପର୍ଯ୍ୟ କହୁଥିଲେ କି? ଆମେ ପରମ୍ପରାରେ କ'ଣ ଦେଖୁଛେ, ଭଗବାନ କହିଲେ କାହାକୁ, ନାରଦ, ନାରଦ କାହିଁ ସେଠି ବସିକି ଶୁଣିଲେ, ନାରଦ କାହିଁ ବସିକି ଶୁଣିଲେ ନା, ସୁଖଦେବଙ୍କ ଭଳି ଯୋଉ କ'ଣ କ'ଣ ଲେଖିଲେ ନା, ସେ ଦେବପାୟନ ବିରହ କା ତରା ଚୁହା ପୁତ୍ରେତେ ତନ ସବୁ ଭୂତରେ ସେ ରହିଛନ୍ତି। ଦେଖିଲା ସେ ତାର ଅର୍ଥ ବୁଝକ କଣ କହିଛନ୍ତି, ୟମ୍ ପ୍ରଭଜନ୍ତ ମନୋପେତ ଅପେତ କୃତ୍ୟ ଦିଉପାୟନ ବିରହ କାତରାଜ। ଏ ସଂସାର ତାଙ୍କ ହୃଦୟରେ ସେ ଯୋଉ ଭଗବାନ କଥାଟି କହୁଥିଲେ, ସେ ଆସ୍ୱାଦନ କରିକି ଆଚରଣ ସିଦ୍ଧ ପୁରୁଷ ଯୋଉ କଥାଟା କୁହନ୍ତି, ସେଥିରେ ପୁରା ତାଙ୍କ ଅନ୍ତରୁ ଉଦ୍ବେଳିତ ହେଇକି ଅନ୍ତରୁ ଉଦ୍ଗୀର୍ଣ୍ଣ ହଉଥିଲା। ସେ ରସ ରସଟା ଥିଲା, କଥାରେ ରସ ଥାଏ, ତାର ନିଜର ଆଚରଣ। ତୁମେ ଦେଖ ପରିଚୟ ଇସ୍କନ ଆମର ଅଛନ୍ତି, ସମସ୍ତେ ଆହ୍ନିତର ଭୟ ମୁଦ୍ର କହୁଛନ୍ତି, କିନ୍ତୁ ତୁମେ ପୂର୍ବଧାନ ଟେପଟା ବଜେଇ ଦେଇ କରିଦବ, ସର୍ବ ଆତ୍ମ ବିଷୟରେ ତୁମେ କହୁଛ, ପୂର୍ବଧାନ ଟେପ ବଜେଇ ଦେବ, କେବେ ସମାନ ହେଇପାରିବ? ତୁମେ ଯେଉଁଟା କହୁଛ ତୁମେ ସେ ସ୍ଥିତିରେ ନା, ଏତିକି ହେଉଛି ପାର୍ଥକ୍ୟ। ତୁମେ ଯାହା କହୁଛ ତୁମେ ସେଟାକୁ ଅନୁଭବ, ତୁମେ ସେ ସ୍ଥିତିରେ ନା, ପରୋକ୍ଷ ଅନୁଭବ ବି ନାହିଁ, ଖାଲି କହିବା କଥା ଗୋଟେ କହିଦେଉଛି, ମୋ ସର୍ବ ନୁହେଁ ଆତ୍ମା ଏଣେ ପ୍ରବଚନ ଆମର ଏଇ ଭୂଗୋଳ ଆସ। ଆମେ କ'ଣ ଆମେ କ'ଣ ବୁଝିପାରିବା, ଆମେ କ'ଣ କହିପାରିବା ସ୍ୱର ଆତ୍ମାରେ କ'ଣ ପାର୍ଥକ୍ୟ ରହିଛି, ସେ ଅନୁଭବ କ'ଣ, ସେ ରସ କ'ଣ, ଆଚରଣ, ନିଜର ଅନୁଭବ, ଆଉ ପ୍ରଭୁଙ୍କ ପ୍ରତି ସମର୍ପଣ, ଏଇଟା ଗୋଟେ ରସାଳ କରେ। ବୁନ୍ଦିଟା ଦେଖିଛ ନା ନାହିଁ, ବୁନ୍ଦି ଯୋଉ ଏଇଟା କ'ଣ କ'ଣ କୁହନ୍ତି, ଏଇଟା ଲଡ଼ୁଟା, ହଁ ଲଡ଼ୁ, ବୁନ୍ଦି ନୁହେଁ ଲଡ଼ୁ, ଲଡ଼ୁ ଦେଖୁଛ ନା ନାହିଁ, କ'ଣ କ'ଣ ହୁଏ, କେଉଁଥିରେ ତିଆରି, କେତେଟା ଜିନିଷ ମିଶୁଛି ଦେଖ, ଆଗେ ବେସନ ବୁଝିଥିଲି ନା, ବେସନ ମିଶୁଛି, ବୁଦ୍ଧିଟାକୁ ଲୋକ ବେଶୀ ଭଲ ଲାଗେ ତ ଦେଖିବା ନାହିଁ, କ'ଣ ସେ ଯେଉଁ ଛାଣେ ନ, ଯେଉଁ କ'ଣ ତା ଗୁଡ଼ିଆ ଗୁଡ଼ିଆ ଯେଉଁ ଛାଣିବ, କ'ଣ କିଏ ଛାଣିବ, ନାଲି ରଙ୍ଗରେ କିଛି ଛାଣିଥିବ, ଆଉ ହଳଦିଆ ରଙ୍ଗରେ କିଛି ଛାଣିଥିବ, ସାଧା କିଛି ଛାଣିଥିବ, ସବୁ ଦେଖ ଆଗେ ଆଗେ ରଙ୍ଗ ମିଶା ହେଲା, ଭିନ୍ନ ରଙ୍ଗ ମିଶା ହେଲା, ତାପରେ ତାକୁ ତେଲରେ ଛଣା ହେଲା, ବେସନ ହେଲା, ତାପରେ ତାକୁ ଶିରାର ବୁଢ଼ା ହେଲା, ରୂପଟା ସୁନ୍ଦର ଦେଖା ହେଲା, ଗୁଣଟା ସୁନ୍ଦର, ସ୍ୱାଦ ରହିଲା, ହଉଛି ଦେଖିଦେଉଛି ଆକର୍ଷଣ ହେଇଯାଉଛି, ତା ଭିତରେ କ'ଣ ରହିଛି, ଯେଉଁ
ନିର୍ଗୁଣ ହେଲେ କଥା ଆଚାର୍ଯ୍ୟଙ୍କର କଥା ହେଉଛି ଏହା, ଆମେ କ'ଣ ଆମେ ଗୋଟେ ଉଚ୍ଛିଷ୍ଟ ଭୋଜି, ଆଚାର୍ଯ୍ୟମାନଙ୍କ କଥାଟା କହି କେବଳ ବଞ୍ଚିବା ଦରକାର, କିନ୍ତୁ ସାବଧାନ ରହିବା ଦରକାର, ମୁଁ ସେ ସ୍ଥିତିର ଲୋକ ନୁହେଁ, ଆମେ ମାୟାଗ୍ରସ୍ତ ଜୀବ, କେବଳ ତାଙ୍କର କୃପାରୁ ଆମେ ଯାହା କିଛି କରୁଛେ ନିଜର ଶୁଦ୍ଧିକରଣ ପାଇଁ, ଶୁଦ୍ଧିକରଣ ପାଇଁ, ଆଉ ଯାହା କିଛି ପ୍ରାପ୍ତ ହେଉଛି ସବୁ ତାଙ୍କର, ସବୁ ତାଙ୍କର, ଯଦି କିଛି ତୁମେ ଗ୍ରହଣ କଲ ବିପଦରେ ପଡ଼ିଯିବ। କ'ଣ ବୁଦ୍ଧିଟା କ'ଣ ହେଲା, ଦେଖିବା ପାଇଁ ସୁନ୍ଦର ହେଲା, ରସ ବି ରହିଲା, ଆକୃତିଟା ସୁନ୍ଦର, କେତେଟା ଜିନିଷ ମିଶିଲା ତା ଦେହରେ ଦେଖୁନା, କେତେଟା ଜିନିଷ ମିଶିଅଛି, ସେଇଭଳିଆ ପ୍ରଚାର ଯେଉଁ ହରିକଥାଟା ଯେଉଁ ଆକର୍ଷଣ ଲାଗେ ସୁନ୍ଦର, ତା ଦେହରେ ଏ ଜିନିଷଟା ରହିଲା, କେବଳ ଭାଷା ସଂଯୋଗରେ ଜ୍ଞାନାନୁଷ୍ଠାନ ଦ୍ୱାରା ହରିକଥା ହୁଏ ନା, ଭାଷା ସଂଯୋଗ କରି କହିଦେବ, ତୁମେ ଯେତେ ପ୍ରକାର କଥା କହିବ ତୁମକୁ ଶୁଣିଛ ନା ନାହିଁ, କେବେ ଶୁଣିଛୁ ରେଡିଓ, ରେଡିଓରେ ଘୋଷରା କମେଣ୍ଟେଟର ତୁମେ ଶୁଣିଲ ଦେଖିବା, ସେ ଯେଉଁ କଥା କହୁ ମାନେ ତାଙ୍କର ଭାଷା ସବୁ ଜ୍ଞାନ ରହିଛି, ଗାଇକି କୁଆଡ଼େ ଯେଉଁ ଭଜନ ଗୋଟେ ଗାଇ ଦେଉଥିବେ, ଶ୍ଳୋକ ଗୋଟେ ଗାଇ ଦେଉଥିବେ, କ'ଣ କଥା ସେ କହୁଛନ୍ତି, ଏଟା କ'ଣ ଏଟା ତାଙ୍କର ଯିବାର ଅଛନ୍ତି, ସରସ୍ୱତୀ ଆଉ ବୃହସ୍ପତି ଗୁଡ଼ାକ ତାଙ୍କର ଉଚ୍ଚାର ଥିବେ, ଗୁରୁ ଗୁରୁ ଉଚ୍ଚ କ୍ଷେତ୍ରରେ ଥିବେ, ଆଉ ସରସ୍ୱତୀ ଯିବାର ଥିବେ, ବିଦ୍ୟା ତାଙ୍କର ପୂର୍ବର ବିଦ୍ୟାଟା ଅଛି, ଏ ପାଟି ଖୋଲିଲା ମାନେ ସେ ତାଙ୍କର ଚାଲିବ, ତାଙ୍କର କୁଆଡ଼େ କ'ଣ ନେଇ କୁଆଡ଼େ ଯୋଡ଼ି ଦେଇ କୁଆଡ଼େ କ'ଣ ଖାଇଦେବେ, କ'ଣ ଜ୍ଞାନ ଅନୁଷ୍ଠାନ ଜ୍ଞାନ ପଢ଼ୁଛନ୍ତି ନା, ସେମାନେ ବହୁତ ପଢ଼ୁଛନ୍ତି, ଭାବରେ ସାର ପଢ଼ୁନାହାନ୍ତି ବୋଲି, ସେ କେଉଁ ଉପନ୍ୟାସ କେଉଁ ସେଟା ଯେଉଁ ନୟାଗଡ଼ର କବିଟା ଆମର କ'ଣ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଗୋପାଳକୃଷ୍ଣ ସେ କବି ସୂର୍ଯ୍ୟ ବଳଦେବ ରଥଙ୍କର ସବୁ ପଢ଼ିକି ସବୁ ରିସର୍ଚ୍ଚ କରିକି ସବୁ ପଦ ପଦ ସବୁ ରଖିଛନ୍ତି ନା, ସେ ଏଠି ଜ୍ଞାନାନୁଷ୍ଠାନ କରୁଛନ୍ତି, ଏଣେ ବାକ୍ପଟୁତା ପଟୁତା ଅଛି, ବାକରେ ପଟୁତାଟା ରହିଛି ତାଙ୍କର, ସରସ୍ୱତୀ ଉଚ୍ଚାର ଅଛନ୍ତି, ବୃହସ୍ପତି ଉଚ୍ଚାର ଥିବ, ପୂର୍ବର ପୁଣ୍ୟ ଅଛି, ଏଣେ ଜ୍ଞାନାନୁଷ୍ଠାନ, ସେଇଟା ଆମର ପଦ୍ଧତି, ଆମର ସେଇଟା କ'ଣ ମୁକମ କରୁଥିବ, ଆଚ୍ଛା ଗୁରୁ କୃପା କରିଦେଲେ ଏଇଟା ହବ, କୃପା କଲେ ହବ, ଜ୍ଞାନ ଦ୍ୱାରା ହବ ନା, କ'ଣ ପାଠ ପଢ଼ିକି କ'ଣ, ତୁମେ ସବୁ ପାଠ ପଢ଼ିକି ବହୁତ ପାଠ ପଢ଼ିକି ଇଂଲିଶ ସବୁ ଜାଣିକି ଆସିଥିଲି, ଇଂଲିଶ ପଢ଼ିଛ ତୁମେ, ବିଭିନ୍ନ ପ୍ରକାର କମ୍ପିଟିସନ ସବୁ କମ୍ପିଟିସନ ଗୀତ ଗାଇବା କଥା କହିବା ଏଇଟା ସବୁ ଶିଖିକି ତୁମେ ଆସିଛନ୍ତି, ସେଇଟା ସବୁ ବଡ଼ ବଡ଼ କ'ଣ ଷ୍ଟୁଡେଣ୍ଟ, ଭଲ ଭଲ ପ୍ରିଚର, ଭଲ ଭଲ ଏଜୁକେସନ୍ ବ୍ୟାକ୍ଗ୍ରାଉଣ୍ଡ ସେଇଟା ସବୁ ଥିଲା ନା, ସେମାନେ ଆସିଲେ ସେଇଟା ସେଇଟା ୟୁଜ୍ କରିଦେଉଛନ୍ତି, ଭଲ ବି କେୟାରଫୁଲ, ତାର ସାବଧାନ ରହିବାକୁ ପଡ଼ିବ, କ'ଣ ସାବଧାନ, ଏଇଟା ହେଉଛି ସାବଧାନ, ଏଇଟା ସାବଧାନ, କେବଳ ଜ୍ଞାନ ଅନୁଶୀଳନ ବାକ୍ପଟୁତା ଦ୍ୱାରା ହରିକଥାର ରସ ନାହିଁ, ନିଜର ଆତ୍ମଶୁଦ୍ଧି ହବ ନା କିମ୍ବା ଅନ୍ୟର ଚେତନାର କିଛି ପରିବର୍ତ୍ତନ ହବ ନା, ଯେମିତି ବୁନ୍ଦିଟାକୁ ମୁଁ କହିଲି ବୁନ୍ଦିଟା ତା ପୁଣି ଶିରା ପୁଣି ଶିରାରେ ପାଗ ଦିଆହେଇକି ତାକୁ ପଡ଼ିକି ତାକୁ ଆଉ ବେଶୀ ଯଦି ପର୍ବତଲା କରିଦେଲେ ସେ ଶିରା ଆଉ ବାନ୍ଧି ହବନି, ସିଏ ଜାଣିଛି, ଆଉ ଧୀରେ ଧୀରେ ଚଳନ୍ତି ତାକୁ ବାନ୍ଧିକି ସୁନ୍ଦର ଦେଖା ସେଭଳି, ଯେଉଁମାନଙ୍କର ଏଇ ଆସ୍ୱାଦନ କରିଛନ୍ତି, କିଛି ଆସ୍ୱାଦନ କରିଛନ୍ତି ଜୀବନରେ, କିଛି ଆସ୍ୱାଦନ କରିବାକୁ ପଡ଼େ, ସେବା ସୁଖ, ସେବା ସୁଖ କିଛି ଆସ୍ୱାଦନ କରିଛନ୍ତି, ନାମ ରସ କିଛି ଆସ୍ୱାଦନ କରିଛନ୍ତି, କୃଷ୍ଣ କଥା କିଛି ଆସ୍ୱାଦନ କରିଛନ୍ତି, ଆସ୍ୱାଦନ ନିଜର ରହିଲା ପ୍ଲସ୍ ଆଚରଣ ରହିଲା ପ୍ଲସ୍ ଯାହା ହଉ ଗୁରୁକୃଷ୍ଣ କି ଶ୍ରଦ୍ଧା କରି ଯାହାକି ଦେଇଛନ୍ତି, ସବୁ ମିଶିଲା ପରେ ଜିନିଷଟା ହବ ନା, ଆଉ କ'ଣ ଖାଲି ଗ୍ରନ୍ଥ କୀଟ ହବ ନା, କ'ଣ ଗ୍ରନ୍ଥ କୀଟ କ'ଣ ବୁଝିପାରୁଛ ନା ନାହିଁ, ମହାପ୍ରଭୁ ସେଇଟା କହିଲେ ଗଦ ଭଳିଆ ଶାସ୍ତ୍ରଟାକୁ ବୋହି ବୋହିକି ସେ ମରିବ, ତାରା କୃଷ୍ଣ ପ୍ରତି ଜାଗ୍ରତ ହବ, ଗର୍ଦ୍ଧବର ମତ ସେ ଚୈତନ୍ୟ ଭାଗବତ ସେ ଅଛି ଆଉ ଶାସ୍ତ୍ର ବୋହୁଛି ଆଉ ଶାସ୍ତ୍ର ଗଦ ତାକୁ କୁହାଯାଏ, ଏହା ସକାଳେ ଶ୍ଳୋକ ଫ୍ଳୋକ ପଢ଼ି ପୁରା ପୁରା ମନେ ରଖିଥିବେ, କିନ୍ତୁ ତାର ଦେଖିଲେ ଅନ୍ତର ଭିତରେ କିଛି ପ୍ରତି ନଥିବ କି ଆଚରଣ ନଥିବ, ଗ୍ରନ୍ଥ କୀଟ, ଗ୍ରନ୍ଥ କୀଟ କ'ଣ, ସେଇ ଗ୍ରନ୍ଥରେ ରହୁଛି ସେ ଗ୍ରନ୍ଥଟାକୁ ଖାଇଦେଉଛି ଆଉ ଖାଇଦେଲ, ସେଇଟା ତୁମେ ବହୁତ ସେ ଶାସ୍ତ୍ର ଜାଣିଲ, ସେ ଶାସ୍ତ୍ର ସବୁ ନିୟମଟା ତୁମେ ଭାଙ୍ଗିବ, ତାକୁ ହିଁ ତୁମେ ଖାଇବ, ତୁମେ କ'ଣ ହେଲ ଗ୍ରନ୍ଥ କୀଟ ହେଲ, ଆମର ଲକ୍ଷ୍ୟ ସେଇଟା ଆମର ମୁକାମ କରୁଥିବ, ଆଚ୍ଛା ଆମେ କିଛି ସଦାୟ କରିବା, ସବୁ କିଛି କରିବା ନିଜର ଭଜନ ସାଧନ ପାଇଁ, ନିଜର ପ୍ରଗତି ପାଇଁ, ଆଉ ନିର୍ଭର କରେ ତାଙ୍କ ଉପରେ, ଆଉ ଆଚରଣ କରେ, ଆମ ଆଚରଣ ଦ୍ୱାରା ଯେତିକି ଆମେ ପାରିବା ସେତିକି ଭଗବାନଙ୍କର ସେବା କଲେ, ଭଗବାନଙ୍କର କଥା କହିଲେ, ଯାହା ଯାହାଦ୍ୱାରା ପ୍ରଭୁ ଯାହା ନେବେ ଯେଉଁ ସେବା ସମସ୍ତଙ୍କର ଯେ ସବୁ କିଛି ହେଇପାରିବ ତାମାନେ।
ପ୍ରଭୁ ଯାହା ଚାହିଁବେ ଯାହା ଦ୍ୱାରା ଯାହା ଜିନିଷ ଦେବେ, କିନ୍ତୁ ଅନ୍ତିମ ଫଳ ଗୋଟିଏ କ'ଣ, କୃଷ୍ଣ ପ୍ରୀତି, କୃଷ୍ଣ ପ୍ରୀତି। ତୁମେ କ'ଣ କର, କିଏ ରୋଷେଇ କରୁଛି, କିଏ ପ୍ରଚାର କରୁଛି, କିଏ କ'ଣ କରୁଛି, ଝାଡ଼ୁ ମାରୁଛି, କିଏ ବଗିଚା ସେବା କରୁଛି, କିଏ ଗୋମାତା, ଯିଏ ଯାହା କରୁଛ କର, କିଏ ଗୋମାତା ସେବା, ତୁମେ ଯିଏ ଯାହା କରୁଛ କର, ଅନ୍ତିମ ଗୋଟେ କଥା ଗୋଟେ, ଏଇଟା କ'ଣ ପ୍ରଚାରଟା କ'ଣ ଭଲ ଲାଗୁଛି, କାହିଁକି ଭଲ ଲାଗୁଛି, ଭଗବାନ କଥା କହିଲେ କ'ଣ ହେଉଛି, ଆଉ ଲୋକ ସମ୍ମାନ ମିଳିବ, ଆଉ ପଇସା ପତ୍ର ମିଳିଲା, ଆଉ ବହୁତ ଆଡ଼େ ବୁଲିବୁ, ବହୁତ ଲୋକ ତ ପଛରେ ଗୋଡ଼େଇବେ, ଏଠି ସବୁ ଏଗୁଡ଼ା ହବ। ଆଉ ମନ୍ଦିର ପୂଜାରେ କାମ କଲେ କ'ଣ ହବ, ହାଁ, କେହି ତ ଦେଖିବାର ନାହିଁ, ତୁ ସଙ୍ଗ ଭଙ୍ଗୁଥିବୁ, କେହି ନଥିବେ, ରାତି ତିନିଟାରେ ଉଠୁଥିବୁ, ସଙ୍ଗ ଭଙ୍ଗିଲୁ, ଠାକୁର ପାଖରେ ବସିଥିବୁ, ତତେ କେହି ଦେଖିବାର ନାହିଁ, କିଛି କରିବାର ନାହିଁ, ଆଉ ଏଇଟା କୁଆଡ଼େ ଯାଇପାରିବୁନି, ସବୁବେଳେ ବନ୍ଧା ହେଇକି ପଡ଼ିଥିବୁ ଗୋଟେ, ଭଲ ତ ଭଲ କିଏ ଲାଗିବ। ଧର ନୃଶ୍ୟ କ'ଣ ହେଉଛି, ଆମ ବଳଦ କ'ଣ, ତା ମନ ଦୁଃଖ ନା, ସବୁ ବୁଲୁଛନ୍ତି, ସେ ତାର ବନ୍ଧା ହେଇ ପଡ଼ୁଛି, ଆଉ ଗୋଟେ ଖାଲି ଖାଲି ଘୁରୁଛି, ଅନଉଛି, ଖେଳ ଅନଉଛି, ତୁମର କୃଷ୍ଣ ପ୍ରତି ନା, ସମସ୍ତେ ବୁଲୁଛନ୍ତି, ସବୁଆଡ଼େ ଗଲେ, ଏଠି ଗଲେ, ସେଠି ଗଲେ, ଆଉ ତୁମେ କୁଆଡ଼େ ଯାଇପାରିବନି, ବସି ମନ୍ଦିରରେ ରୋଷେଇ କଲ, ପୂଜା କଲ, ଏଇଆ କରୁଥିବି କି ବାପା, ଯାହା ତୁମେ କର, ଅନ୍ତିମ ସ୍ଥିତିଟା କ'ଣ, କୃଷ୍ଣଙ୍କ ପ୍ରତି କ'ଣ ପ୍ରେମ ପ୍ରୀତି ଆସିଲା, କୃଷ୍ଣଙ୍କ ପ୍ରତି କିଛି ପ୍ରୀତି ଆସୁନି, ତୁମର ସବୁ ଯାହା କିଛି କର, ତୁମେ ଯାହା କିଛି କର, ସେଇଟା ତୁମକୁ କିଛି ପୁଣ୍ୟ ମିଳିଲା, ଆଉ କ'ଣ, ଆଉ କ'ଣ ଭକ୍ତି ଟ୍ରାନ୍ସଫର ହେଇପାରୁନି, ଆଉ ତୁମେ ସେଟା କରି ତା ଫଳଟା ତୁମ ନିଜ ନାମ ପୂଜା ପ୍ରତିଷ୍ଠା ଯାହା କିଛି ତୁମେ ସବୁ ଭୋଗି ଦେଉଛୁ, ଭକ୍ତି ଆଉ ହେଇପାରୁନି, କୃଷ୍ଣ ଗୁରୁ କୃଷ୍ଣ ପାଖରେ ପହଞ୍ଚି ପାରୁନି, ବାଟରେ ଅଟକିଗଲା। ତ ଲକ୍ଷ୍ୟଟା ହେଲା କୃଷ୍ଣ ପ୍ରତି ଆଚରଣ, ତାପରେ ତାପରେ କ'ଣ ରହିଲା ପ୍ରଚାର, ତାପରେ ପ୍ରଥମ ଅବସ୍ଥାରେ ଆଚରଣଟା ଶିଖିବାକୁ ପଡ଼ିବ, ଆଚରଣଟା ଶିଖିବାକୁ ପଡ଼େ, ଯଦି ଆଚରଣ କିଛି ତୁଟି ରହିବ, ପ୍ରଚାରକୁ ପଳାଇଗଲେ ବାହାର ଲୋକ ଦ୍ୱାରା ପୁଣି ତାକୁ ଆଉ ଶିଖିବାକୁ ପଡ଼େ, ଆହୁରି ମାର୍ଜିତ ହବ, ପ୍ରଚାର କ'ଣ କରେ, ଆଚରଣଟାକୁ ଆହୁରି ମାର୍ଜିତ କରେ। ତୁମେ କହୁଛ ନା, କହିଲେ ମୋତେ ତୁମକୁ କରିବାକୁ ପଡ଼ିବ, କିନ୍ତୁ ସାବଧାନ ରହିବାକୁ ପଡ଼ିବ, ପ୍ରଚାର ଦ୍ୱାରା ଆମର ଆଚରଣ ଦୋଷ ଦୁର୍ବଳତାକୁ ଯେମିତି ଆମେ ଆଚ୍ଛାଦନ ନ କରନ୍ତି, ଆଚ୍ଛାଦନ ନ ବୁଝିପାରୁଛ ତ, ତୁମେ ଯେତେବେଳେ ପ୍ରଚାର ପ୍ରଚାରଟା କଲ, ଲୋକମାନେ ତୁମେ କ'ଣ କହିବେ, ଇଏ ସୁଧଭକ୍ତ, ଯିଏ ଭଗବାନଙ୍କ କଥା ଭଲ ଭାବରେ କହିଲେ ତାଙ୍କ ଲୋକ ସାଙ୍ଗେ ସାଙ୍ଗର ଲୋକଙ୍କର ମନବୃତ୍ତି ଇଏ ସୁଧଭକ୍ତ। ତୁମର କ'ଣ ମାନସିକ ଭାବନା ସ୍ତର ଚାଲିଲା, ମୋତେ ଏତେ ଲୋକ କହିଲେଣି ମୁଁ ସୁଧଭକ୍ତ, ତେଣୁ ମୁଁ ବର୍ତ୍ତମାନ ଯାହା କଲେ ବି କିଛି ଅସୁବିଧା ନାହିଁ। ତୁମେ କ'ଣ କଲ, ନିଜେ ଯେଉଁ ପ୍ରଚାର ଦ୍ୱାରା ଆମେ ଶୋଧନ ହେବା କଥା, ସେ ପ୍ରଚାର ଦ୍ୱାରା ଆମେ କ'ଣ କଲେ, ଆମେ ନିଜ ଦୋଷକୁ ବଢ଼େଇଦେଲୁ, ଏସବୁ ରହସ୍ୟ ଭକ୍ତି ବିଜ୍ଞାନର, ଏସବୁ ରହସ୍ୟ, ଏସବୁ ରହସ୍ୟ ଗୁଡ଼ାକ ଯାହାଦ୍ୱାରା ଆମର ଉପକାର ହେବା କଥା, ଯେଉଁ ହରିକଥା କହିବା ଦ୍ୱାରା ଆମର ଆଚରଣ ବଢ଼ିବା ଦରକାର, ଆମର ସମ୍ଭବ ହେବା ଦରକାର, ପୁଣି ତା ଦ୍ୱାରା ପୁଣି ଓଲଟା ହେଇଗଲା। ବହୁତ ସାବଧାନ ରହିବାକୁ ପଡ଼ିବ, ଏଥିରେ ମୋର ଗୁରୁକୃଷ୍ଣ ସୁଖ ହେଉଛି କି ନାହିଁ, ମୋର ଦୋଷ ଦୁର୍ବଳତାଟା ବଢ଼ୁଛି କ'ଣ, କାହିଁକି ମନଟା ତୁମର କ'ଣ, ସବୁବେଳେ ମନ ମନକୁ ସବୁବେଳେ ପ୍ରଶଂସା ମିଳିଲା ନା, ସବୁ ପ୍ରଶଂସା ମିଳିଲା, ସମସ୍ତେ ବାହା ବାହା କହିଲେ, ତାପରେ ତୁମେ କ'ଣ କରିବ, ତୋ ମନଟା ତୁମ କଣ୍ଟ୍ରୋଲ୍ ପଳାଇଗଲା, ଫିଟିଗଲା ମନ, ସରି ଶିଶି କଥା କହିଲେ ତାହା ଭକ୍ତି ଭକ୍ତିଦାନ ଚାଷ ଠାକୁର ମନା କରିଦେଲେ, କହିଲେ ନାହିଁ, ଯେ 24 ଘଣ୍ଟା ଭଗବାନଙ୍କର ହରିସେବାର ରତ ନାହିଁ, ମୁଁ ତାଙ୍କ କଥା ଭଗବାନଙ୍କ କଥା ଶୁଣିବିନି, ତାଙ୍କର କଥା ହିଁ ମିଳେ, ଆମେ ସେମିତି କେଉଁଠୁ ସୋଲ ପାଇବା, ତା ମାନେ କ'ଣ, ଯିଏ ହରିକଥା କହୁଛନ୍ତି ତାଙ୍କର ପ୍ରଭୁଙ୍କ ପ୍ରତି ସେବା ରହି କଲେ ତାହେଲେ ତାଙ୍କର ମଙ୍ଗଳ ହେବ ଆଉ ସମାଜର ମଙ୍ଗଳ ହେବ, ସେଥିରେ ଷ୍ଟ୍ରେଟ୍ ଏକଥା କହିଦେଲେ, 24 ଘଣ୍ଟା ଯିଏ ହରିସେବାର ରତ ନାହାନ୍ତି, ହରିସୁଖ ଚିନ୍ତା କରୁନାହାନ୍ତି, ତାଙ୍କ ମୁଖରୁ ହରିକଥା ଶୁଣିବିନି, ଆମେ ତାଙ୍କର ବାକ୍ୟ ଶୁଣିବା ପାଇଁ ଚାହୁଁନା, କାରଣ ସେଇଟା କ'ଣ ଆମ ଅନ୍ତର ଭିତରେ ପ୍ରୀତି ଜାଗ୍ରତ କରିବ କି, କରିବନି। ଏଭଳି ଶିକ୍ଷା ତାଙ୍କର କ'ଣ ଏଇଟା ହେଉଛି ପରମ୍ପରାର ଶିକ୍ଷା, ତାକୁ ନିର୍ଗୁଣ ହରିକଥା କୁହନ୍ତି, ହରିକଥାଟା କେବଳ ଆମର ଯେ ଗୋଟେ ଉଦ୍ଦେଶ୍ୟ ନୁହେଁ ଯେ ଅନ୍ୟକୁ ଖୁସି ଦେବା, ଖୁସି କରିବା, ସବୁବେଳେ ଅନ୍ୟ ଖୁସି କରିବା ପାଇଁ ଆମେ ହରିକଥା କୁହନି, ସେମାନେ ଖୁସି ହେଲେ ଆମକୁ କ'ଣ ଦେଇପାରିବେ, ତୁମେ ହରିକଥା କହିକି ଆଇଲେ ପବ୍ଲିକ୍ରେ 1000 ଲୋକ ବସନ୍ତି ଖୁସି, ସେମାନେ ଖୁସି ହେଲେ କ'ଣ ତୁମେ କ'ଣ ଦେଇପାରିବେ, 5000 ଜାଗାରେ 10000 ଦେବେ, ଆଉ କ'ଣ ଦେବେ, ଫୁଲ ମାଳ ଗୋଟେ ଦେବେ କହିବ ବଢ଼ିଆ ବାବା, ତାପରେ ଭକ୍ତି ତୁମେ ଦେଇପାରିବେ କି, ଦେଇପାରିବ,
ଆମେ ସବୁ ପବ୍ଲିକ ପାଇଁ କରୁନେ, ଗୁରୁକୃଷ୍ଣ ପାଇଁ କିଛି କରୁଛେ, ତା ଖୁସି ହେବେ ସେଥିପାଇଁ ଉଦ୍ଦେଶ୍ୟଟା ସେଠି ରହିବା ଦରକାର। ପ୍ରଚାର ପ୍ରଚାର ଏଇଟା ଗୋଟେ ଲାଭ ହୁଏ। ପ୍ରଭାତ କ'ଣ କୁହନ୍ତି, ପ୍ରିଚିଙ୍ଗ ଇଜ୍ ଏସେନ୍ସ। କାହିଁକି ଏସେନ୍ସ କୁହନ୍ତି, ଏଥିପାଇଁ ପ୍ରଚାର କଲା ମାନେ ଆଚରଣ କରିଦିବ, ବର୍ତ୍ତମାନ ପ୍ରଚାର ଗଲା ପୁଣି ତୁମେ ପ୍ରଚାର କରିବା ପାଇଁ ଆଚରଣ କରିବା ପାଇଁ ବାଧ୍ୟ ହବ। ଯଦି ପ୍ରଚାର କରିକି ତୁମେ ଆଚରଣକୁ ଚେଞ୍ଜ କରିପାରୁନ, ତାହେଲେ ତୁମର ଆଉ ଆଉ କିଛି ହୋପ୍ ନାହିଁ, ଆଶା କିଛି ନାହିଁ, ଆହୁରି ପାରିବ। ଆଉ ପ୍ରଚାର ଆଉ ଗୋଟେ ଦୋଷ କ'ଣ ରହିଛି, ଗୁଣ ବହୁତ ରହିଛି ପ୍ରଚାର, ଦୋଷ ବି ବହୁତ ରହିଛି ପ୍ରଚାର। କ'ଣ ଦୋଷ ରହିଛି, ଗୋଟେ ଦୋଷ ହେଲା ସ୍ୱତନ୍ତ୍ରତା ଆସିବ ତୁମେ ପ୍ରଚାର, ତୁମେ କଲ ଅନେକ ସ୍ୱତନ୍ତ୍ର, କାରଣ ତୁମର ଫଲ ରହିଯିବେ ନା, ତୋର ଅନୁଗମ ଚାଲି ଆସିବ, ଅର୍ଥ ଚାଲି ଆସିବ। ସେହି ସମୟରେ ଗୁରୁକୃଷ୍ଣଙ୍କ ପାଖରେ ନିଜକୁ ବିକିବା, ଗୁରୁକୃଷ୍ଣଙ୍କର ସୁଖ ଚିନ୍ତା କରିବା, ଏଇଟା ସାଧାରଣ ସାଧକମାନଙ୍କ ପାଇଁ ସମ୍ଭବ ହୁଏ ନା। ଯଦି ସେମାନେ ଗୁରୁକୃଷ୍ଣଙ୍କ ଦ୍ୱାରା ଉପଯୁକ୍ତ ତାଲିମ ପ୍ରାପ୍ତ ନ ହେଇଥାନ୍ତି, ସେ ସ୍ୱତନ୍ତ୍ରତା ମନଟା ଚାଲି ଆସିବ। ପ୍ରଭୁ ଯୋଉ କହୁଛନ୍ତି ପ୍ରିଚିଙ୍ଗ ଇଜ୍ ଏସେନ୍ସ, ପ୍ରକୃତରେ ପ୍ରଚାର କ'ଣ ହୁଏ, ଗୁରୁକୃଷ୍ଣ କଥାଟା ମନ କହିବା ପାଇଁ ତୁମର ସ୍ମରଣ ବୋଧକୁ ଆସିବ, ତୁମେ ଶାସ୍ତ୍ର ଶ୍ରଦ୍ଧା କରିବ, ଆଚରଣ ଯେଉଁଟା ତ୍ରୁଟି ରହିଛି ତୁମେ ଆଚରଣ କରିବା ପାଇଁ ବାଧ୍ୟ ହବ। ଶାସ୍ତ୍ର ବି ତୁମେ ଯେତେବେଳେ କହିବ, ତୁମ ଶାସ୍ତ୍ର ବି ତୁମକୁ ଶାସନ କରିବେ, କିନ୍ତୁ ପ୍ରଥମରୁ ତୁମର ଆଚରଣ ରହିବା ଦରକାର। ତୁମର ଯଦି ପୁରା ଉତ୍ପାଦ ସବୁ ଯାହା କୁହାଯାଏ ଅତି ଦୂରାଚାରୀ ଗୁଣ, ତୁମେ ସେ ରାସ୍ତାକୁ ଯିବା ଉଚିତ ନୁହେଁ। ବରଂ ଚେଷ୍ଟା କର କି ମୁଁ ଶୋଧ ନାହିଁ। ଅତ୍ୟନ୍ତ ଯେଉଁମାନଙ୍କର ଏସବୁ ଖରାପ ଗୁଣ ରହିଛି, ନାରୀ ଆକର୍ଷଣ ପ୍ରଚୁର, ଧନ ଆକର୍ଷଣ, ଭୋଗ ଆକର୍ଷଣ, ବହୁତ କିଛି ଭୋଗ କରିବାର ବୃଦ୍ଧି ରହିଛି, ସେମାନେ ସେ ପଥକୁ ଗଲେ ବେଶୀ ତାଙ୍କର ବହୁତ କ୍ଷତି ହେଇଯିବ। ଆଉ ଯାହା ଗୁରୁକୃଷ୍ଣ ତାଙ୍କ ତୁମ ପାଇଁ ବ୍ୟବସ୍ଥା କରୁଥିବେ, ତୁମେ ଆମେ ଯଦି ଭଗବାନଙ୍କର ସେବା କରିବା ପାଇଁ ଆମେ ଚାହୁଁଛେ, ପ୍ରଭୁଙ୍କ ସେବା କରିବା ପାଇଁ ଆସିଛେ ଆମେ, ଯେ କିଏ ମନ୍ଦିର ଯେତେବେଳେ ଜଏନ୍ କରିକି ଗଲା, ଆମେ ଯେତେବେଳେ ଜଏନ୍ କରିକି ଆସିଥିଲୁ, ଆମକୁ ପ୍ରଭୁଯୋଗ ହେବାକୁ ଆସିଥିଲୁ, ବା ଆମ ଜୀବନରେ କିଛି ଆମେ ଆଜିକାଲି ଯେମିତି ସବୁ ଶୁଣୁଛ, ତୁମେ ଲେଖୁଛ, ତୁମର ସବୁ ହେଇଗଲା ମୋବାଇଲ, କ'ଣ ଇଣ୍ଟରନେଟ୍, ଫେସବୁକ୍, ବହି ପଢ଼ିଲା, ଆମେ ସେତେବେଳେ ପ୍ରଭୁପାଦ ବହି ଖଣ୍ଡେ ବି ଆମ ପାଖରେ ନଥିଲୁ, ଆମେ ଯେତେବେଳେ ଜଏନ୍ କରିଥିଲୁ ପ୍ରଭୁପାଦ ବହି ବି ଆମ ପାଖରେ ନଥିଲୁ। ଗୋଟେ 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 କ୍ଲାସ୍ ହବ, ସେଇଠି ଗୀତା କିଛି ଗୀତା ଭିତରେ କାହାର ପର୍ସନାଲ୍ ବହି ନଥିଲା, ପର୍ସନାଲ୍ ବହି ବି ନାହିଁ, କେବଳ ଶୁଣୁ, ତୁମର ଖାତା କେଉଁଠି, ତୁମେ ତ ଆଇଲାଳୁ ଖାତା କଲମ ସବୁ ଯୋଗାଡ଼ ହେଇକି ରହିଛି, ଘର ବେଡ୍ ସବୁ ରହିଛି, ଆମର ଖାତା କେଉଁଠି ଅଛି, ତ ପଇସା ଥିଲେ ତ ଖାତା ଦେବ, ମନ୍ଦିର ଖାତା ଦେବ ନା କ'ଣ, କିଛି ନାହିଁ, ଆସୁ କିଛି ନାହିଁ, ଯାହା ଶୁଣିଥିବ ମନେ ରଖିବ ସେବା କର, ଏହା ନା ଏହା ନା କେଉଁଠି ଲେଖିକି ଆମେ ରଖିଥିଲୁ, କିଛି ନାହିଁ। ଯଦି ଲେଖା ହବ କ'ଣ, ସେତେବେଳେ ସେ ଯେଉଁ ଏଇ ଯେଉଁ ରିଜେକ୍ଟ ପ୍ରେସ୍ର କାଗଜ, ପ୍ରେସ୍ର ଯେଉଁ କାଗଜ ଗୁଡ଼ାକ, ପ୍ରେସ୍ ପ୍ରେସ୍ରେ ଆମର ସବୁ ପ୍ରେସ୍ ଥିଲା, ସେଠି ରିଜେକ୍ଟ କାଗଜ, ସେ ଭଗବାନ ଅଧା ଲେଖା, ମୋର ଭାଗବତର ମୋର ହଜାର ପେଜ୍ ବାହାରିବ, ମୁଁ ସେ ରିଜେକ୍ଟ କାଗଜରେ ଭାଗବତ ସବୁ ଲେଖୁଥିଲି। ପଇସା କେଉଁଠି ଆସିବ ଆମ କଥା, ଆମେ ପ୍ରଚାର କଲାପରେ ଆମର ପଇସା ନଥିଲା, ଆମେ ମାଗୁନଥିଲୁ। ମୋର ପ୍ରଥମ 25 ଚରିତ୍ର ବାହାରିବ, ଯେଉଁ ଚରିତ୍ର ଗୁଡ଼ା କେବଳ ଖାଲି ଏ ରିଜେକ୍ଟ ପେପର୍ରେ ଲେଖା ହେଇଛି, ପଛପଟଟା ତାର ଲେଖା ଷ୍ଟାପ୍ ବାଡ଼ା ହେଇଛି, ଉପରପଟଟା ହେଉଛି ପ୍ଲେନ୍, ସେଗୁଡ଼ାକ ମୁଁ ସବୁ ଆଣିକି କାଟିକି ତାକୁ ମିସ୍ତ୍ରୀ ଟିକେ ପ୍ରସାଦ ଦେଇଥିଲେ, ସେ କାଟିଦେବ, ସାଇଜ୍ କରିଦେବ, 1/4 ସାଇଜ୍ କରିଦେବ, ରିଜେକ୍ଟ କାଗଜ ଗୁଡ଼ା ସେଗୁଡ଼ାକୁ ଆଣିକି ଆମେ ସବୁ ଭାଗୁଥିଲେ। ଡାଏରୀ କେଉଁଠୁ ମିଳିବ, ଡାଏରୀ ଗୋଟେ ମିଳିବ ତ ଭଗବାନ ମିଳିବା ବେଳେ ଆମକୁ ଲାଗୁଥିଲା, ହାତ ସେଥିରେ କେଉଁଠୁ ଆହୁରି ମିଳିବ, ଆମେ ସବୁ ଚଳୁଥିଲୁ ନା, କ'ଣ ପ୍ରବଚନ ଦେବା ପାଇଁ ଆମେ ଗୋଟେ ଚେଷ୍ଟା କିଛି କରୁଛୁ, ସେମିତି ନାହିଁ। ଯାହା ପ୍ରଭୁ ଯୋଗଟା ଲକ୍ଷ୍ୟ ନୁହଁ, ଆମ ଲକ୍ଷ୍ୟ ହେଲା ଯୁଆଡ଼େକୁ ଆମକୁ ଭଗବାନ ନେବେ, ଯୁଆଡ଼କୁ ନେବେ ସେଠି ଚାଲିବା। ଆଉ ବଳଦ ଯେଉଁ ଚାଷ କରିବାକୁ ଯାଉଛି, ସେ କାଳେ ଖାଲି କହୁଛି ନା ମୁଁ ଯିବି ସେଇ ଏଇ ବିଲକୁ ଯିବି ବୋଲି, ତାକୁ ଯେଉଁ ବିଲକୁ ମୁଗ ବିଲକୁ ନେଲେ ଚାଲିଲା, ଦେଖି ନାହିଁ, କାଦୁଅ କାଦୁଅ ହଳ ହେଲେ କାଦୁଅ ହଳ ହେଲା, ଶୁଖିଲା ହଳ ହେଲେ ଶୁଖିଲା ହଳ ହେଲା, ମଇ ଟାଣିଲେ ମଇ ଟାଣିଲା, ଧାନ ବୁହାଲେ ଧାନ ପୋଇଲା, ତା ବଳଦ ହେଇଛି ଆଉ। ତାପରେ ତଳା ଏଇନା କଳାଟା କୁହନ୍ତି ଘୋଡ଼ା ବେଙ୍ଗଳା ବେଳେ ବେଙ୍ଗଳା ବେଳା ହବ, ଆଗରୁ ଦେଖିଛ କି ନାହିଁ, ଯେଉଁ ବଳଦ ପିଠରେ ସବୁ ଆସେ, ପଙ୍ଗଞ୍ଜମାଟା ଅଛି ଆମର ଆମର ସବୁ, ସେ ତା ପିଠରେ ଦୁଇ ସାଇଡ଼ରେ ଧାନ ଥିବ, କ'ଣ ତାକୁ କୁହନ୍ତି କୁହନ୍ତି, ତା ପିଠରେ ପକେଇଦେବେ, ଏମିତି ପକେଇ ତା ଲୋଡ଼ କରି ବାନ୍ଧିଦେବେ, ଝୁଲ ଝୁଲିଲା ଝୁଲିଲା ବଢ଼ିଆ ଦେଖାଯାଆନ୍ତି ବଳଦ, ତାଙ୍କ ପିଠରେ ସବୁ ଆଣନ୍ତିନି, ବଳଦ ପିଠରେ ସବୁ ଧାନ ଆସେ।
ପାଣ୍ଠି ନା କ'ଣ ଗୋଟେ କୁହାଯାଏ, ଭିଡ଼ା ଯାଏ, ତା ଭିଡ଼ା ଯାଏ, ତା ଭିଡ଼ରେ ପକେଇଦେବ, ପକେଇଦେବ ଲୋଡ଼ କରି ତାକୁ ବାତିଲ କରି, ତାକୁ ଯେଉଁ ଥର ଲଗେଇବି ସେ ଲାଗି ବଳଦ ହେଇଛି ଆଉ କ'ଣ। ସେ କହିବେ ନା ମୁଁ ଆଜ୍ଞା ମୁଁ ଆସିଥିଲି ହାଟରୁ, ମୋତେ କିଣିକି ଆଣିଥିଲୁ, ମୁଁ କେବଳ ହଳ କରିବି। ସେ କହିବ ଆଉ ଶୁଖିଲେ ହଳ କରିବି, କାଦୁ ହଳ କରିବିନି, ପାତୁ ବଳଦରେ ଆଣିଛି ମାନେ ମୁଁ ଯୁଆଡ଼େ ଚଷିବି, ମୁଗ ବିଲ ଚଷିବି, ଧାନ ବିଲ ଚଷିବି, ପାଣି କାଦୁଅ କରିବି, ହଳ କରିବି, ସବୁ କରିବି, ମେଘଳା ବୁଲେଇବି, ସବୁ କାମ କରିବି। ସେଭଳିଆ ଆମେ ସାଧୁ ହେଇଛୁ ମାନେ ଯୁଆଡ଼େ ଭଗବାନ ନେଲେ ଯୁଆଡ଼େ ନେବ, ସେ ନୁହଁ ଯେଉଁ ସେପଟେ ଆସିଲା, ଯେଉଁ ଯେମିତି ପ୍ରଭୁ ଇଚ୍ଛା କଲେ ଯୁଆଡ଼େ ନେବେ, ଯେଉଁଥିରେ ରୁଚି ଆସିଲା, ଭଜନ ହେଲା, ଯେ ତାଙ୍କ ଭାଗ୍ୟ ଆମ ଭାଗ୍ୟ ଯେଉଁଠି ଥିବ ସେଇଟା ମିଳିଯିବ, ଏଥିରୁ କ'ଣ ଅଛି। କୃଷ୍ଣଙ୍କର ଖୁସି ତାଙ୍କର ଯଦି ଆମକୁ ଯେଉଁ ସେବାରେ ଲଗେଇ ଦେଇକି ସେ ସେବାଟାକୁ ଗ୍ରହଣ କରିନେଇଗଲେ ଆମର କ'ଣ କ୍ଷତି ହେଇଯାଉଛି, ତାଙ୍କୁ ସୁଖ ରଖିବାର ଅଛି। ଆଉ ଆମର ମନରେ ଗୋଟିଏ ଭଗବାନ ପ୍ରତି ଦିନ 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 ଟିକେ ପ୍ରେମଟା ମମତାଟା ବଢ଼ୁ, ଏ ସଂସାର ପ୍ରତି ମମତାଟା କଟୁ, ଏତିକି ଟିକେ ଜଗିବା ଆଉ କ'ଣ। ଭଜନର ବଳଟା ଜଗିବାଟା ଏଇଟା, ସଂସାରର କାହା ପ୍ରତି ପିତା ମାତା ସବୁ କାହା ପ୍ରତି ମୋର ଆସକ୍ତି ନ ରହୁ, ଏଇଟା କ'ଣ ହେଉଛି ଆଉ କୁଆଡ଼େ ହେଣେ ଯେ ବଢ଼ୁଛି, ପ୍ରଭୁଙ୍କ ପ୍ରତି ଆସକ୍ତିଟା ବଢ଼ୁଛି କି ନାହିଁ, ତାଙ୍କ କଥା ଚିନ୍ତା କରିବା, ତାଙ୍କୁ ସେବା କରିବା, ତାଙ୍କୁ ସୁଖ କରିବା, ତାଙ୍କୁ ଦର୍ଶନ କରିବା, ନାମ କରିବା, କଥା ଶୁଣିବା, ମୋତେ ଏଇଟା ଲକ୍ଷ୍ୟ ଲକ୍ଷ୍ୟ କରିବା କଥା ଆଉ କ'ଣ। ସେ ଯେଉଁଟା ଗ୍ରହଣ କରିବେ ସେଇଟା ସେ ହିସାବରେ ତୁମର ହେବ ଆଉ। ତେଣୁ ଆଚରଣ ତାପରେ ପ୍ରଚାର, ତାପରେ ମାନେ ପ୍ରଚାର କରିଦେଲା ପରେ କ'ଣ ହେବ, ପ୍ରଚାର କରିଦେଲା ପରେ ଲୋକ ପରିଚିତ ହେଇଗଲେ, ଲୋକ ପରିଚିତ ହେଇଗଲେ ତୁମ ସମୟ ଚାଲିଯିବ, ସମୟ ଚାଲିଯିବ। ଯେଉଁଟା ପ୍ରଭଂସମାନ କଥାଟା, ପ୍ରଭଂସମାନ ତ ଅଲଗା, ତାଙ୍କର ତ ସବୁ ତାଙ୍କର ତ ଆସିଛନ୍ତି ସ୍ପେଶାଲ ମିଶନ ପାଇଁ, ଯେମିତି ପ୍ରଭୁ ଧରିକା ତାଙ୍କୁ ଆମେ ଅନୁକରଣ କରିପାରିବେ, ଅସୁବିଧା ହେଇଯିବ ତୁମ ଜୀବନରେ। ତେଣୁ କହିବେ ପ୍ରଭୁ ଜୀବନ ସାରା କରିଛନ୍ତି, ମୁଁ ସେ ଜିନିଷଟା ମୁଁ ସେମିତି ପ୍ରଭୁପାତ ଭଳି କରିବି, ତୁମେ କରିପାରିବନି, ତୁମ ଜୀବନ ସବୁ ନଷ୍ଟ ହେଇଯିବ। ସେ ପୁରା ସେ ଜଗତରୁ ଆସିଛନ୍ତି, ତାଙ୍କର ପୁରା ପୂର୍ଣ୍ଣ କୃଷ୍ଣ ଶକ୍ତି, କୃଷ୍ଣ କୃପା ଶ୍ରୀମୂର୍ତ୍ତି ସେମାନେ, ତାଙ୍କର ପ୍ରଚାର କଲା ମାନେ କ'ଣ ହେବ, ଲୋକ ପରିଚୟ ହେଇଗଲା, ଲୋକ ପରିଚୟ ହେଲେ କ'ଣ ହେବ, ତ ସମୟଟା ସେ ନେଇଯିବେ, ସମୟ ନେଇଯିବେ, ସବୁବେଳେ ଫୋନ୍ କରିବେ, ଏଇଟା ହେଲା ଏଇ ପ୍ରଶ୍ନ ସେଇ ପ୍ରଶ୍ନ, ସେ ଖାଲି ତ ପ୍ରଶ୍ନ, ମୋର ଏଇଟା ଅସୁବିଧା ହେଲା, ମୋର ସେଇଟା ଅସୁବିଧା ହେଲା, ତ ସମୟ ଚାଲିଯିବ। ତାପରେ ବର୍ତ୍ତମାନ କ'ଣ, ପୂର୍ବରୁ ସମୟଟା କେମିତି କଟିବ, ନୂଆ ଡିବଡ଼ି ବେଳେ କ'ଣ କେମିତି ସମୟ କଟିବ ଚିନ୍ତା, ସମୟଟା କେମିତି ବଳୁଥିଲା, ସୁନା ଜପ କରିଦେଲେ ତାପରେ ତୁମ ସେବା ସରିଲେ ତୁମେ ଦର, ସେତେବେଳେ ସମୟ ଅଭାବ, ସମୟ ପଳେଇଯିବ ସମୟଟା। ତେଣୁ ନିଜର ଯେତେବେଳେ ଆସ୍ୱାଦନଟା ଦରକାର, କ'ଣ ଆସ୍ୱାଦନ ଦରକାର, ନାମ ରସ ଟିକେ ଆସ୍ୱାଦନ କରିବ, ଭଗବାନ ଉନ୍ନତ ରସ ଯେଉଁ ରହିଛି ସବୁ ତାକୁ ଶ୍ରଦ୍ଧା କରିବ, ତାକୁ ଚିନ୍ତନ କରିବ, ମନନ କରିବ। ମହାପ୍ରଭୁ କ'ଣ କରୁଥିଲା, ପ୍ରଚାର କରିକି ଆସି କେତେ ବର୍ଷ ରହିଲେ କମିଲାରେ, 12 ବର୍ଷ ରହିଲେ ପ୍ରଚାର। ଆଉ ପୂର୍ବ ପ୍ରତ୍ୟେକ ସେ 8 ମାସ କ'ଣ କରିବେ, 8 ମାସ ପ୍ରଚାର କରିବେ, 4 ମାସ ଆସୁଦାନ କରିବେ, ସେ ତା ରହି ଭୋଜନ କରିବେ, ଭୋଜନ କରିବେ, ପୂର୍ବ ପଦ୍ଧତି। ଆମର କ'ଣ, ଆମର ପ୍ରଚାର କରିବାକୁ ପଡ଼ିବ, ଠିକ୍ ଅଛି ପ୍ରଚାର କର, କିନ୍ତୁ ନିଜର ଭଜନଟା ଆସ୍ୱାଦନ ଟିକେ କିଛି ରଖିବାକୁ ପଡ଼ିବ। ତୁମେ ନିଜର ଆସ୍ୱାଦନ, ଆମେ ସଂଘରେ ରହିଛେ, ଆଉ ସଂଘର ଯେଉଁ ନିୟମ ରହିଲା ସେଇ ହିସାବରେ ତୁମକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, କେମିତି ମୁଁ ସମୟ ବାହାର କରିବି, ମୁଁ ନିଜ ପାଇଁ ଶ୍ରଦ୍ଧା କରିବି, ନିଜର ଭଜନ ଅଧିକା କରିବି, ନିଜର ଆସ୍ୱାଦନ ମୋତେ ଟିକେ ମିଳିବାର ଅଛି। ଆସ୍ୱାଦନ ନହେଲେ ତୁମେ କ'ଣ କରିବ, ଆସ୍ୱାଦନଟା ନ ହେଇପାରିବ, ତୁମେ କ'ଣ ଜୀବନଟା ଲାଗିବ, ଶୁଷ୍କ ଲାଗିବ। ତୁମେ ପ୍ରଚାରଟା କରିଦେଲ ସିନା, ସବୁ କହି ଦେଇକି ଚାଲିଗଲ, ସବୁକିଛି କରିଦେଲ, ସେଇଟା ଜାଣିଲ, କହିଲ, ସବୁକିଛି କଲ, କିନ୍ତୁ ନିଜର ଏ ଜିନିଷଟାକୁ ଆଉ ତୁମର ଆଉ ଗୋଟେ ମନ ଇନ୍ଦ୍ରିୟ ଯେଉଁ ଜିନିଷଟା ଯେଉଁ ରସଟା ପାଇବା କଥା ପାଉନାହାନ୍ତି ଆଉ। ସେଥିପାଇଁ ତିନିଟା ଜିନିଷ ଯେତେବେଳେ ମିଶିଗଲା ସେତେବେଳେ ଏଇଟା ଗୋଟେ ସୁନ୍ଦର, ସେତେବେଳେ ଯେଉଁ ହରି କଥା, ସେତେବେଳେ ଯେଉଁ ଜିନିଷ ମୁଖରୁ ବାହାରେ, ଯେଉଁ ଉପଦେଶ ବାହାରେ, ସେଇଟା କ'ଣ, ଆଚରଣ, ପ୍ରଚାର ଆଉ ଆଉ ଆସ୍ୱାଦନ, ତିନିଟାର ଯେଉଁ ଉପଦେଶ ଯେଉଁ ଜିନିଷଟା ଆସେ, ସେ ମୁଖରୁ ଯେଉଁ ଜିନିଷଟା ଆସେ, ସେଇଟା ହେଉଛି ଆଚାର୍ଯ୍ୟଙ୍କର ବାଣୀ, ପରିପୁଷ୍ଟ ବାଣୀ ସେଗୁଡ଼ିକ, ସେଗୁଡ଼ା ଜୀବର ହୃଦୟ ଭିତରେ ପ୍ରବେଶ କଲା ମାତ୍ରେ ଜୀବକୁ ଶୋଧନ କରିବ, ଆଉ ସମ୍ବନ୍ଧ ଜ୍ଞାନଟା କୃଷ୍ଣଙ୍କ ଆଡ଼ୁ ଟାଣିବ, ବିଶ୍ୱାସ ସତ୍ୟ କାଟିବ ବିଶ୍ୱାସ। ଆଉ ଆମର ଯଦି ଆସ୍ୱାଦନ ନଥିବ, ଆଚରଣ ନଥିବ, ଖାଲି ପ୍ରଚାର କରିବା, ସେ ଆଉ ବିଶ୍ୱାସ ଆସକ୍ତି କଟିବନି, ଆମର କଟିବନି କି ଯାହା କହିବେ ତାର କଟିବନି, ତା ଅନ୍ତର ଭିତରେ ଗୋଟେ ଫିଲିଙ୍ଗସ ଯେଉଁଟା କହୁଛି, କ'ଣ ଭାବ, ଯେଉଁ କିଛି ଉଦୟ ହବ, କିଛି ଲାଗିବ ନହେଲେ ପ୍ରଭୁପାଦ ଯେଉଁ ଗଲେ 10 ମିନିଟ୍ 15 ମିନିଟ୍ ପ୍ରଥମେ 15 ମିନିଟ୍ 20 ମିନିଟ୍ କଥା କହୁଥିଲେ,
ନାମକୀର୍ତ୍ତନ ଟିକେ କରିଦେଲୁ, ଏମାନଙ୍କ ହୃଦୟ ଭିତରେ ଦେଖନ୍ତା ତାଙ୍କ ତାଙ୍କର ସବୁ ଯେଉଁ ବିଦେଶୀ ଲୋକମାନଙ୍କର ଯେଉଁ ହୃଦୟ, ଆପଣ ମା କାଶ 18 ବର୍ଷ ହେଇଗଲେ ତାଙ୍କର କେହି କାହାକୁ ପଇସା ମାଗନ୍ତିନି, ବୁଝିପାରୁଛ ନା ନାଇଁ? ତୁ ଚାକିରି କର ନ କର, ତୁ ବଞ୍ଚିବୁ, ତୋ ବାପ କୋଟିପତି ହେଇଥିଲେ ବି ଝିଅକୁ ଡାକୁ ଯାଚୁଛି ପଇସା ନେ ନା, ମୁଁ ତୋ ପଇସା ନେବିନି, ଶୁଣିଛୁ? ଭାରତବର୍ଷର ଗୋଟିଏଟା ସେ ତା ଝିଅ କହୁଛି ମୋ ପଇସା ନେ, ମୋର ତୋ ପଇସା ମୁଁ କ'ଣ କରିବି, ସେ କହୁଛି ମୋର ତୋ ପଇସା ଦରକାର ନାହିଁ। ଏଇ ଲୋକମାନଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରଭୁପାଦ ଏମାନଙ୍କୁ ପରିବର୍ତ୍ତନ କରିଥିଲେ, ଭଗବାନ ଜାଣିଲେଣି ସେତେବେଳେ କିଛି, ଭଗବାନ କ'ଣ ଜାଣିନଥିଲେ, ରାସ୍ତା କଡ଼ରେ ମୋତେ ଖାଇକି ବୁଲିବା ଲୋକ ତାଙ୍କୁ ଉଠେଇକି ଆଣିଥିଲେ, କ'ଣ ଥିଲା ତାଙ୍କ ହୃଦୟରେ, ତାଙ୍କ ହୃଦୟରେ କ'ଣ ଥିବ ସେଟା ତୁମେ ବିଚାର କର। ତୁମେ ଆମେ ତ ଭାରତୀୟ ଲୋକ, ଆମେ ତ ଏସବୁ ଜାଣିଲେଣି, ଆମେ କେତେ ବର୍ଷ ଭଜନ କଲେଣି, ତାଙ୍କ ହୃଦୟରେ କ'ଣ ଥିବ ତୁମେ ଅନୁଭବ ଖାଲି କରିକି ଦେଖ। ଯଦି ଭଗବାନଙ୍କର ପୂର୍ଣ୍ଣ କୃପା ସବୁ ଜିନିଷ ଥିଲା ବୋଲି ସେ ଆଚରଣ ପ୍ରଚାର ଆସ୍ୱାଦନ ପୁରା ସେ ଜଗତର ଲୋକ ଆଉ ସେଥିପାଇଁ ସବୁ କିଛି ଟାଣିକି ଧରି ପଳାଇ ଆସୁଛନ୍ତି। କେହି ଆଜି ପର୍ଯ୍ୟନ୍ତ କ'ଣ କେହି ପ୍ରଭୁପାଦଙ୍କର ଶିଷ୍ୟ କିଛି ଗୋଟେ ଫିଲ୍ କରୁଛନ୍ତି, କ'ଣ ଆବସେନ୍ସ ଫିଲ୍ କରୁଛନ୍ତି, ଏଇଟା ଅଭାବ ରହିଛି ଆମ ଜୀବନରେ, କେହି ଫିଲ୍ କରୁଛନ୍ତି? ସେତିକି କଥା ପାଇଁ ପୂର୍ଣ୍ଣ ଲାଗୁଥିଲେ, ପୂର୍ଣ୍ଣ ଲାଗୁଥିଲେ। ଏ ଜଣେ ହଜାର ଶୁଣିଲେ ବି ନା କିଛି ନାହିଁ, ଶୁଣ ଏଇଟା କରିବା, ଏଇଟା କରିବା, ସେଇଟା କରିବା, ସବୁବେଳେ ନାଇଁ, ସେମାନେ ନିର୍ଗୁଣ ହରିକଥା କହୁଥିଲେ, ସେ ତାଙ୍କ ହୃଦୟ ଭିତରେ ଭଗବାନ ରହିଥିଲେ। ସେ କଥାଟା ଆଜି ବି ଗୋଟେ ସଜୀବ ବାର୍ତ୍ତା ଭଳି ପିଲା କରିଦେବ, ଆଚାର୍ଯ୍ୟମାନଙ୍କ କଥା ସବୁ ସେଇଆ ନା। ସେଥିରେ ଭକ୍ତିନାଥ ଠାକୁର ପ୍ରଭୁପାଦ ମହାରାଜ କୁହନ୍ତି, ତାଙ୍କ ଶିଶୁ ପ୍ରଭୁପାଦ ସେମାନେ ଭଲ ଭଲ କାମ କରିଛନ୍ତି, ଯେଉଁ ଆମର ଯେଉଁ କ'ଣ ଫୋନିଓ ଫୋନିଓ ସବୁ କନ୍ଭରସେସନ୍ ଲେଟର୍ ରଖିଦେଲେ, ବଢ଼ିଆ କଥା ସେ ଲେଖିଛନ୍ତି, ପଢ଼ୁଥିବେ। ସେ କହିଛନ୍ତି ଆଚାର୍ଯ୍ୟଙ୍କ ବାଣୀ ଯେମିତି ବାୟୁରେ ମିଶି ନଯାଏ, ଆଉ ବୁଝିପାରୁଛ କି ନାହିଁ? ଆଚାର୍ଯ୍ୟମାନଙ୍କର ବାଣୀ ଯଦି ବାୟୁରେ ମିଶିଗଲା, ବାୟୁ କ'ଣ ମିଶିଲା? ସେ କହିଦେଲେ ତୁମେ କିଏ ଶୁଣିଲା, ଆଉ ଆଉ ଯିଏ ନ ଶୁଣିଲା, ଯିଏ ନମନିର୍ଭର ହେଲା, ସେ ବାୟୁରେ ମିଶିଗଲା। ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ଆମେ ବୃହତ ମୃଦଙ୍ଗ, ଏ ଯେଉଁ ପ୍ରଭୁ କୁହନ୍ତି ନା ବୃହତ ମୃଦଙ୍ଗ, କ'ଣ ଗ୍ରନ୍ଥ, ତାଙ୍କ ବାଣୀଟା ଯେମିତି ବାୟୁରେ ମିଶି ନଯାଏ, ଅମର ବାତାସରେ ଯେମିତି ମିଶି ନଯାଏ, ସେ କହୁଛନ୍ତି ଆମେ ଗଲେ ତାପରେ ଧ୍ୟାନ ଦେବାକୁ ପଡ଼ିବ, ତାକୁ ସବୁ ରଖିବାକୁ ପଡ଼ିବ, କ'ଣ ଲେଖିକି ରଖିବାକୁ ପଡ଼ିବ, କାହିଁକି ସମୟ ଆସିବ। ପୂର୍ବଦିନ ଆଜି ଲେଖିକି ତାଙ୍କ ଶିଷ୍ୟମାନେ ସବ କନ୍ଭରସେସନ୍ ଆଉ କ'ଣ ଯେଉଁ ଲେଟର୍ ଟିଚିଂସ ଲେକ୍ଚର୍ ସବୁ ରଖିଥିଲେ ବୋଲି ଏଗୁଡ଼ା ଆମେ ବଞ୍ଚିକି ରହୁଛି, ବର୍ତ୍ତମାନ ଆଉ କୁଆଡ଼େ ନଷ୍ଟ ହେଇପାରିବ? ଇଏ ରହିଗଲେ ସେମାନେ ଯେଉଁଟା ରଚନା କରିଦେଇଥିଲେ ତାକୁ ସବୁ ଉଦ୍ଧାର କରି ତାଳପୁତ୍ର ଯେଉଁମାନେ ରଖିନେଲେ ସେଗୁଡ଼ା ସବୁ ରହିଲେ। ଏଇ ଯେଉଁ ଯେଉଁ ଆସ୍ୱାଦନ କରୁଥିଲେ ଗୋପୀମାନେ, ସେ ଆସ୍ୱାଦନ ରସରେ ଯେଉଁ ବଞ୍ଚି ଯାଇଥିଲେ, କାଲି ଆମେ ଶୁଣୁଥିଲେ ନା ଗୋପ୍ୟା କି ମା ଆଚରା କୁଶଳ ବେଣୁମାନଙ୍କୁ ବେଣୁ କଥାରେ ସେ କଥା କହୁଛନ୍ତି ଯେ ଇଏ ଏଭଳି ହେଇଛି ଯେ ଧୃଷ୍ଟତାରେ ଧ୍ରାଷ୍ଟ୍ୟରେ ପୁନଃ ପୌରୁଷ ଆବିଷ୍କୃତ୍ୟମ ସମ୍ଭୁକ୍ତି ତତ୍ରାପି ପରକୀୟମ ଅନ୍ୟର ସମ୍ପତ୍ତିକୁ ଅତି ଧୃଷ୍ଟରେ ଗର୍ବରେ ନିଜକୁ ଅତି ପୁରୁଷ ଅଭିମାନରେ ଭୋଜନ ସବୁ ଆସ୍ୱାଦନ କରୁଛନ୍ତି, ତଥାପି ସ୍ୱୟଂ ଏ ପୁନଃ ତୁ ଅନ୍ୟ ଜନମ କମାୟପି ସଙ୍ଗୀରାମ କରୁଛନ୍ତି। ସେ ଅନ୍ୟ କାହାକୁ ସଙ୍ଗୀ କରୁନାହାନ୍ତି, ନିଜେ ସବୁ ଆସ୍ୱାଦନ କରୁଛନ୍ତି ବଂଶୀ ଆସ୍ୱାଦନ, ଏଇଟା ତାଙ୍କର ଆସ୍ୱାଦନ ଜିନିଷ ସେ କହୁଛନ୍ତି ଗୋପୀମାନେ। ଆଉ ତଥାପି ଯେ ଚୋର୍ଜିଏଣ ତ ଚୋରି କରି, କିନ୍ତୁ ଧନସ୍ୱାମୀ ଅସ୍ମାନ ଭୂତକାରଣ ଜ୍ଞାପିତ ହେଇଥିବ। ହଉ ଆମକୁ ଟିକେ 5 ପଇସାରେ କେଉଁ ଦିନ 5 ପଇସାରେ ପଚାରନ୍ତୁ, ଭୂତକାର କରୁଛ ଆମେ ସବୁ ସେ ତାର ମାଲିକ ହେବା କଥା, ସେ ଅଧର ସୁଧା କୃଷ୍ଣଙ୍କର ଯେଉଁ ଅଧର ରସର ଆମେ ମାଲିକ ହେବା କଥା, ଆମେ ସବୁ ପିଇବା କଥା, ଆମେ ଧନସ୍ୱାମୀ, ଆମକୁ ସେ ନ ପଚାରିକି ବେଣୁ ସବୁ ଆସ୍ୱାଦନ କରୁଛି ବା ପାନ କରୁଛି। କିଞ୍ଚ ଏକଦେଶବର୍ତ୍ତିନି ସର୍ବୈବ ଜନାନ୍ତଂ ଦୃଶ୍ୟାବ ଇତିହାସ। ଆଚ୍ଛା କ'ଣ, ଯତ୍ ଅଧର ସୁଧା ଭୋଗା ତତ୍ ବିକ୍ଷେତି,
আচ্ছা কম করে, আচ্ছা সেই দেশস্থ সকল সকল জন এই রূপ, আচ্ছা যেহেতু ইয়াকে অধর সুদা ভোগ করিয়া দেখি, আচ্ছা যেতবে বংশী যেতবে অধর সুদা পান করুলে গোপী মানে যে সব কুচন্দ ভাবরে সব বংশীর এই ভাগ্যকে দর্শন করে সে কথা সে কহিলে নদী উৎপুল্ল কমলাদি ত্যাগ ভূব শ্লোকর আছে না ভোক্তে স্বয়ং যদ অবশিষ্ট রসম হৃদয় হ্রদ মানে অনেক নদী মানে অনেক সে সব উৎপুল্ল হয়ে কেন উৎপুল্ল হয়ে বেণু কম করছেন কৃষ্ণকর অধরস পান করছেন সে উৎপুল্ল হবার কম কারণ বেণু তো অধরস পান করছেন গভী মানে করছেন নদী মানে হ্রদ মানে সে সব কম করছেন উৎফুল্ল সে কেন উৎফুল্ল হয়ে তাঙ্কর জলকু পান করছেন কি যে বংশীটি আজ লাগিছে কৃষ্ণ হাতের কৃষ্ণ বোঝাও সে তো পুরো না কোণ পাউশ দিলে সে কেউ পা দেখ আমলরে পুষ্ট হয়ে আজ বংশী আজ বাউশটি বাউশটি কোণ হয়েছি বৃদ্ধ হয়েছি আজ সে কৃষ্ণকর হাতের রয়েছে অধরসুধা পান করছে সে উৎফুল্ল কুমি উৎফুল্ল চক্রবর্তী লিখুছেন কমলাদি মিশ্রণ পুলকবত্যম্ব ভুব নদীর পদ্মফুল ফুটছে কি না সেটা গোপী মানে দর্শন করি কুছেন আজ নদী মানুষ যে কমলা ফুল ফুটিছে সত সত যেপরে জনা পড়ছে সব উৎফুল্ল হয়েছে এসব ভাব ভাব রাজ্যের কথা আমি তো অভাব রাজ্যে রয়েছে অভাব রাজ্যে রয়ে কোণ ভাব কথা বুঝছি সবুজ অভাব ভক্তির অভাব ধনর অভাব সব ভোগর অভাব সব অভাব রাজ্যে অভাবী জীবন কোণ তার সব অভাবটা লাগি রয়ে গেলে সবুজ মন তার বিষাদ অবস্থা রয়ে সব অভাব না ভোগের বি অভাব সবুজ অভাব সেটা হচ্ছে ভাবরাজ্য ভাবরাজ্যের কথা সেটি কেবল ভাব সেটি আত কিছু না কৃষ্ণ সহ ভাব সে রাজ্যের কথা সেটা কোণ যুগরিয়া সে কথা কুছে নদীর পদ্ম সেটাও দেখি গোপী মানে কুছেন আচ্ছা আচ্ছা নদীর জল মানে যেহেতু উৎফুল্ল কিন্তু কুছেন আরে কোণ দিয়ে দেলে হলুছি কোটা পদ্ম ফুল প্রস্ফুটিত পদ্ম ফুল সেটাও দেখি গোপী মানে ভাবছেন কোণ ই ভারি খুশি অছেন কাই খুশি অছেন না এই আঙ্কর জল কু পান করছেন কেস বাউশ যেতলে থিলা এবং সেটা বাউশ গছ থিলা সে পান করছে পান করে কি আজ বৃদ্ধি হয়েছে আর সে সেটা তাঁকরি বংশ মানে সেই বংশ কোণ সেটি নিয়ে কৃষ্ণ কোণ ধরতেন তোমার মানে আছে যেইভাবে আমার নদীর জল পান করে কি পাউশ বংশ আজ কৃষ্ণকে অধরস্ব পান করছে এসব কেবল কৃষ্ণকর যা আমি কহিলে আস্বাদন সে মাতি আছে কৃষ্ণ স্ফুরণ আস্বাদন হব চিত্তর বিক্ষেপে তো ন হব ভগবাসনা তো ন রহব গুরু কৃষ্ণ কৃপা প্রচুর সেবা ভাব নিষ্কপট সেবা ভাবর ফলস্বরূপ যেতবে সাধুগুরুঙ্কর দয়া আসিকি পৌঁছিব আর ইন্দ্রমানে সে কৃপা শক্তিরে তদাত্মিকা প্রাপ্ত হবে সেতবে বসি আস্বাদন করিব সে লেখনা দেখ আস্বাদিব ভক্ত ঠাকুর লেখলে আস্বাদিব নাম রস নাই আস্বাদিব আস্বাদিব নাম রস সে কোটি রচনা করছেন সেটা ভজন ভিতরে নাম রসকে আস্বাদন করিবে সে লেখেছে সে অবস্থা যেত পর্যন্ত ইন্দ্র মানে চিন্ময় শক্তি সাধুগুরুঙ্ক সেবা দ্বারা তাঁর কৃপা দ্বারা সেবা করি তাঁর নিষ্কপট সেবার তাঁর কৃপাটা ন মিলা চিন্ময়ত্ব প্রাপ্ত ইন্দ্র চিন্ময়ত্ব প্রাপ্ত হচ্ছেন কিছু না কিছু নহলে নহলে তো তাকে কিছু ভাল লাগবে বুঝিপারছ না যেত সেবা করছে যেত সে গুরুকৃষ্ণ গ্রহণ করছেন আমার প্রতি হিসাবে সেটি আমার ইন্দ্রিয় মানুষ চিন্ময়তা শক্তি আসবে চিন্ময় শক্তি কোণ
ଚକ୍ଷୁରେ ଭଗବାନ ଦେଖିବା ପାଇଁ ଭଲ ଲାଗିବ, କଥା କାନ ଭଗବାନ କଥା ଶୁଣିବା ପାଇଁ ଭଲ ଲାଗିବ, ଜିଭରେ ପ୍ରଭୁଙ୍କର କଥା କହିବା ପାଇଁ ଭଲ ଲାଗିବ, ସବୁ ଆନନ୍ଦ ଲାଗିବ। ଏ ଜଣା ଆନନ୍ଦ ନୁହେଁ, କଥା କହିଦେଲେ ଲୋକ ଖୁସି ହେଲେ ଯେ ଆମକୁ ଆନନ୍ଦ ଲାଗେ ତା ନୁହେଁ, ଏ ସ୍ୱାଭାବିକ ହେଇଯିବ, ଚିନ୍ମୟ ଜିନିଷ। ତାଙ୍କର ପ୍ରୀତି ହିସାବରେ ଆମର ଚିନ୍ମୟ ଦାସ ବୃଦ୍ଧି ପାଏ। ଆସ୍ୱାଦାନ ପୂର୍ଣ୍ଣ ପୂର୍ଣ୍ଣ କୃପା ତୁମେ ପ୍ରାପ୍ତ ହେବ, ପୂର୍ଣ୍ଣ ଆସ୍ୱାଦନ ଆସ୍ୱାଦନ ସେତେବେଳେ ପ୍ରଚାର ହିଁ ଆସ୍ୱାଦ, କିନ୍ତୁ ସେଟା ଆସ୍ୱାଦ ପୂର୍ଣ୍ଣ କୃପା ପ୍ରାପ୍ତ ହେଇଥିଲେ ନା, ସେତେବେଳେ ପ୍ରଚାରଟା ବି ଆସ୍ୱାଦ ହେଇଛି। ସପ୍ତାହ ଆଚାର ପ୍ରଚାର ସବୁ କୃଷ୍ଣ ପ୍ରୀତି ତାଙ୍କ ହୃଦୟ ଭିତରେ ସବୁ।